श्रीमद भागवत कथा श्रवणर प्रथम सुजोग सृष्टि करिथिले स्वयं महाराज परीक्षित। महाराज परीक्षित जे कि पांडव वंशर शेष संतान थिले, युधिष्ठिर महाराजंकर परे तंकर पौत्र महाराज परीक्षित थिले, जहांकु गर्भरु नष्ट करिबा पई अश्वत्थामा चेष्टा करिथिला। महाराज परीक्षित पांडव वंशर शेष संतान ए अर्थरे जे कुरुक्षेत्र युद्ध परे से समय महाराज परीक्षित गर्भरे थिले, मात्र गर्भरे, एवं अश्वत्थामा तांकु नष्ट करी पांडव वंश को निश्चिन्न करिबार प्रयास करिथिला। तेणु अश्वत्थामा ब्रह्मास्त्र प्रेरण करिथिला परीक्षित महाराज को गर्भरु मात्र गर्भरु नष्ट करिदेबा पाए, किंतु माता उत्तरांकर भगवान कृष्णकर चरण रे समर्पण एवं भगवान कृष्ण को व्याकुल होई निजर गर्भ रक्षा करिबा पई प्रार्थना एवं ता सहित भगवान कृष्णकर पुत्रांकर व्याकुल प्रार्थना शुणी संगे संगे पुत्रांकर गर्भ रक्षा करिबा पई तंग गर्भरे प्रवेश ताथिला अत्यंत महत्वपूर्ण। कारण भगवान कृष्ण जदि उत्तरांग गर्भरे प्रवेश करी महाराज परीक्षित रक्षा करी न थांते अश्वत्थामा ब्रह्मास्त्र कबल ताहले हुए तो महाराज परीक्षित जीवित न थांते, बा आज आम से भागवत कथा श्रवण करिवार सुजोग लाभ करि पारि न थांते। तेणु आम समस्ते महाराज परीक्षित चरण रे सृष्टि कर महाराज परीक्षित जे मातृ गर्भरे भगवान कृष्ण द्वारा रक्षित होते से नाम था विष्णुरात, अर्थात जे भगवान विष्णु बा कृष्ण द्वारा स्वयं रक्षित होते से महाराज परीक्षित जेतेबेले जन्म हैला मातृगर्भरे जेतेबेले अश्वत्थामार ब्रह्मास्त्र द्वारा महाराज परीक्षित दग्धीभूत होउतिले सेतेबेले भगवान श्रीकृष्ण गर्भरे प्रवेश करी अश्वत्थामार अस्त्र तेज को निज अस्त्र तेज द्वारा तेजहीन कर दैथिले, एवं जेउ परीक्षित महाराजंकर शरीर दग्धीभूत हो सारिथिला अश्वत्थामार ब्रह्मास्त्र तेजरे भगवान श्रीकृष्ण महाराज परीक्षित एक नूतन शरीर प्रदान कले। भगवान कृष्ण विशेष कृपा महाराज परीक्षित तेणु महाराज परीक्षित से समय भगवान कृष्ण को मातृगर्भरे दर्शन कर मातृगर्भरे कृष्ण दर्शन यह समस्त भाग्य जुटि न था। महाराज परीक्षित जो भगवान कृष्ण को दर्शन करते जन्म पर से कृष्ण को सब समय रे से स्मरण करुले एवं तांको ही खोजुले प्रति व्यक्तिर मध्य से नाम है परीक्षित। परीक्षित इति स परीक्षित जे अन्य मानक परीक्षा करुले जे जो व्यक्ति से मातृ गर्भ में दर्शन करते ये व्यक्ति से व्यक्ति नुहति तो तेणु से हेले परीक्षित जे समस्त भगवान कृष्ण को दर्शन करिवार आशा करुले। तेणु से परीक्षित महाराज बाल्य कालरु जे कृष्ण भक्त तंकर बाल्य क्रीड़ा कृष्ण मूर्ति सहित कृष्ण मूर्ति बाकंडे सहित क्रीड़ा। तेणु साधारण भाव में बालक माने जेपरी बाल्य क्रीड़ा रे मनोनिवेश करी थांती
किंतु महाराज परीक्षित अन्न कौनसी क्रीड़े मन नवेश न कर भगवान कृष्ण मूर्ति सहित क्रीड़ा करुले भगवान मूर्ति को स्नान करवा मूर्ति श्रृंगार करवा एवं पुष्पमाला सजेवा भोग अर्पण करवा महाराज परीक्षित बाल्य क्रीड़ा तेणु से महाराज परीक्षित जिते महाराज युधिष्ठिर राज्य त्याग कले से महाराज परीक्षित राजगादी अभिषिक्त कले कारण कृष्ण स्वधाम प्रत्यावर्तन पर महाराज युधिष्ठिर से आउ राज्य शासन करने चाह केवल राज्य शासन नुहे से मध्य आउ संसार रही इच्छा प्रकाश कर महाराज युधिष्ठिर जे कि भगवान कृष्ण परम भक्त कृष्ण विरह गोटे मुहूर्त मध्य जीवन धारण करने पक्ष संभव ना तेणु कौन भ्राता मान सहित पत्नी सहित कौन परामर्श न कर महाराज युधिष्ठिर राज्य त्याग करने मनस्थ कले एवं से महाराज परीक्षित राजगादी अभिषिक्त करी महाराज युधिष्ठिर राज्य त्याग कले एवं से महाराज परीक्षित एत सुंदर भाव राज्य शासन करुले जेहेतु से कृष्ण भक्त थे तेणु एत सुंदर भाव राज्य शासन करुले राज्य प्रजा मैंने समस्ते कृष्ण भक्ति आचरण करुले महाराज परीक्षित सुशासन रे कली मध्यम प्रवेश करने भय करुला भगवान श्रीकृष्ण स्वधाम प्रत्यावर्तन पर कली युगर आरंभ है किंतु कली तार प्रभाव विस्तार करेतु महाराज परीक्षित स्वयं राज्य शासन करुले से महाराज परीक्षित केवल आज भारत सम्राट नते भारत वर्ष कहले समग्र पृथ्वी को बुझाऊ तेणु महाराज परीक्षित समग्र पृथ्वी सम्राट थे तेणु राज्य कली प्रवेश करने जिते चेष्टा कले से जहाँफर कली तार प्रभाव विस्तार करने अक्षम होता तेणु कली सुजोगर प्रतीक्षा करुला तेणु से कली जिते थे महाराज परीक्षित राज्य भ्रमण में बाहरी से एक अद्भुत दृश्य देखिले से देखिले जने शूद्र व्यक्ति कली को कली जे कि शूद्र व्यक्ति रूप धारण कर शूद्र व्यक्ति राजा वेश परिधान करिछि राजा वेश रे रहिछि अथच से गोटे वृषभ उपरे प्रहार करुछि से वृषभर तीनोटी गोड़ भांगी जाइछि तीनोटी पाद नाही गोटे पादरे दंडायमान हेसी वृषभ एवं से गोटे पाद उपरे कली प्रहार करुछि तेणु एपरी दृश्य देखि महाराज परीक्षित आश्चर्यचकित होते जे राजा कर्तव्य हेउछि तार प्रजा मान को सुरक्षा प्रदान करने तेणु महाराज परीक्षित राज्य रे समस्त प्रजा मान सुरक्षित थे प्रजार अर्थ नुह केवल मनुष्य माने प्रजा यते इति प्रजा जो मान राज्य जन्म हम से प्रजा तार अर्थ से राज्य मनुष्य पशु पक्षी समस्त से राज्य प्रजा जो राज्य निवास कर जन्म ग्रहण कर तेणु राजा मध्य पशु मान सुरक्षा प्रदान कर महाराज परीक्षित और विशेष भाव गो गोरु मान सुरक्षा दवा हूँ राजार कर्तव्य तेणु महाराज परीक्षित जिते देखले शूद्र व्यक्ति
ବୃଷଭର ଗୋଟିଏ ପାଦ ଉପରେ ପ୍ରହାର କରୁଛି, ଯେଉଁ ବୃଷଭ ଗୋଟିଏ ପାଦ ଉପରେ ଦଣ୍ଡାୟମାନ ହେଇଛି, ଛିଡ଼ା ହେଇଛି, ତାର ତିନୋଟି ପାଦ ନାହିଁ। ମହାରାଜ ପରୀକ୍ଷିତ ଆଶ୍ଚର୍ଯ୍ୟଚକିତ ହେଲେ ଯେ ତାଙ୍କ ରାଜ୍ୟରେ ଗୁରୁକୁଳ ଉପରେ ଅତ୍ୟାଚାର, ଏପରି ସାହସ କିଏ କରିପାରିବ। ତେଣୁ ସଙ୍ଗେ ସଙ୍ଗେ ମହାରାଜ ପରୀକ୍ଷିତ ରଥ ଉପରୁ ଅବତରଣ କରି ସେପରି ଶୂଦ୍ର ବ୍ୟକ୍ତିକୁ ଦଣ୍ଡ ପ୍ରଦାନ କରିବା ପାଇଁ ମନସ୍ଥ କରି ନିଜର ତରବାରୀ ଉତ୍ତୋଳନ କଲେ। ଏବଂ କଳି ଜାଣିଥିଲା ମହାରାଜ ପରୀକ୍ଷିତଙ୍କର ପ୍ରଭାବ, ତେଣୁ ଅତିଶୀଘ୍ର କଳି ଭୟଭୀତ ହୋଇ ମହାରାଜ ପରୀକ୍ଷିତଙ୍କ ଦ୍ୱାରା ଦଣ୍ଡିତ ହେବାକୁ ଯାଉଛି ବୋଲି ଜାଣିପାରି ଅତ୍ୟନ୍ତ ଭୟଭୀତ ହୋଇ ସେ ମହାରାଜ ପରୀକ୍ଷିତଙ୍କର ଶରଣାପନ୍ନ ହେଲା। ଏବଂ ମହାରାଜ ପରୀକ୍ଷିତ ଯେହେତୁ କ୍ଷତ୍ରିୟ ସନ୍ତାନ ଥିଲେ, କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ଶରଣାଗତର ରକ୍ଷା କରିବା, ତେଣୁ କଳି ଯେତେବେଳେ ମହାରାଜ ପରୀକ୍ଷିତଙ୍କର ଶରଣାଗତ ହେଲା, ସେତେବେଳେ ମହାରାଜ ପରୀକ୍ଷିତ କଳିକୁ ଆଉ ବଧ କରିପାରିଲେ ନାହିଁ, କାରଣ ଶରଣାଗତର ରକ୍ଷା କରିବା ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ମହାରାଜ ପରୀକ୍ଷିତ ଆଦେଶ ଦେଲେ କଳିକୁ ଯେ ତୁ ଦୁଷ୍ଟ ଅଧର୍ମ ବନ୍ଧୁ, ତୁ ମୋ ରାଜ୍ୟରେ ନିବାସ କରିପାରିବୁ ନାହିଁ, ତୁ ମୋର ରାଜ୍ୟର ବାହାରକୁ ଚାଲିଯା। କିନ୍ତୁ କଳି ଅତ୍ୟନ୍ତ ବିନୀତ ଭାବରେ ମହାରାଜ ପରୀକ୍ଷିତଙ୍କୁ କହିଲା ଯେ ହେ ରାଜନ୍, ମୁଁ ଯେଉଁଠାକୁ ଯିବି ସେଠାରେ ଆପଣଙ୍କ ରାଜ୍ୟ ବା ସେଠାରେ ଆପଣଙ୍କର ଶାସନକୁ ମୁଁ ଦର୍ଶନ କରିବି, ତେଣୁ ମୁଁ କେଉଁଠାରେ ପ୍ରକୃତ ପକ୍ଷେ ସ୍ଥାନ ଗ୍ରହଣ କରିବି, ମୋ ପାଇଁ କେଉଁଠାରେ ସ୍ଥାନ ରହିଛି। ଅର୍ଥାତ୍ ମହାରାଜ ପରୀକ୍ଷିତଙ୍କର ରାଜ୍ୟ ଯେହେତୁ ସମଗ୍ର ପୃଥିବୀରେ ଥିଲା, ତେଣୁ କଳି ଅନ୍ୟ କୌଣସିଠାରେ ସ୍ଥାନ ପାଇପାରୁନଥିଲା, ଯେହେତୁ ମହାରାଜ ପରୀକ୍ଷିତ ପୃଥିବୀର ସମ୍ରାଟ ଥିଲେ। ତେଣୁ କଳି କହିଲା ମୁଁ ଯେଉଁ ସ୍ଥାନକୁ ଯିବି ସେଠାରେ ଦେଖିବି ଆପଣ ଦଣ୍ଡହସ୍ତରେ ଦଣ୍ଡାୟମାନ ହେଇଛନ୍ତି ମୋତେ ଦଣ୍ଡିତ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ଶାସନ ସବୁ ସମସ୍ତ ପୃଥିବୀରେ ରହିଛି, ତେଣୁ ଯେହେତୁ ଆପଣ ସମସ୍ତ ପ୍ରଜାମାନଙ୍କୁ ରକ୍ଷା କରୁଛନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କ ରାଜ୍ୟର ଜଣେ ପ୍ରଜା, ମୋତେ ସୁରକ୍ଷା ପ୍ରଦାନ କରିବା ଆପଣଙ୍କର କର୍ତ୍ତବ୍ୟ, ତେଣୁ ଆପଣ ମୋ ପାଇଁ ସ୍ଥାନ ନିଶ୍ଚିତ କରିଦିଅନ୍ତୁ ଯେ ମୁଁ ସେଇଠାରେ ନିବାସ କରିବି। କଳିର ଏପରି କଥା ଶ୍ରବଣ କରି ମହାରାଜ ପରୀକ୍ଷିତ କହିଲେ ଠିକ୍ ଅଛି, ତୋତେ ମୁଁ ଚାରୋଟି ସ୍ଥାନ ପ୍ରଦାନ କରୁଛି, ତୁ ସେ ଚାରୋଟି ସ୍ଥାନରେ କେବଳ ନିବାସ କରିପାରିବୁ। ତେଣୁ ମହାରାଜ ପରୀକ୍ଷିତ ଯେଉଁ ଚାରୋଟି ସ୍ଥାନ ପ୍ରଦାନ କଲେ ତାହା ହେଉଛି ଯେ ଯେଉଁଠାରେ ଅବୈଧ ପୁରୁଷ ସ୍ତ୍ରୀ ଯୌନ ସମ୍ବନ୍ଧ ରହିଛି, ବିବାହ ବାହାରେ ଅବୈଧ ସ୍ତ୍ରୀ ପୁରୁଷ ଯୌନ ସମ୍ପର୍କ ରହିଛି, ସେଠାରେ କଳି ବାସ କରିବ। ଯେଉଁଠାରେ ମାଂସାହାର ହେଉଛି, ମାଛ ମାଂସ ତାମସିକ ଆହାର ସବୁ ହେଉଛି, ସେଠାରେ କଳି ନିବାସ କରିବ। ଯେଉଁଠାରେ ମାଦକ ଦ୍ରବ୍ୟ ସେବନ ହେଉଛି, ସେଠାରେ କଳି ନିବାସ କରିବ। ଏବଂ ଯେଉଁଠାରେ ଦ୍ୱୈତ କ୍ରୀଡ଼ା ହେଉଛି, ଜୁଆ ଖେଳ ହେଉଛି, ସେଠାରେ କଳି ନିବାସ କରିବ। ତେଣୁ ଯେତେବେଳେ ମହାରାଜ ପରୀକ୍ଷିତ କଳିକୁ ଏପରି ଚାରୋଟି ସ୍ଥାନ ପ୍ରଦାନ କଲେ, ସେତେବେଳେ କଳି ଦେଖିଲା ଯେ ପ୍ରକୃତ ପକ୍ଷେ ମହାରାଜ ପରୀକ୍ଷିତଙ୍କ ରାଜ୍ୟରେ ଚାରୋଟି ସ୍ଥାନ ନାହିଁ। ମହାରାଜ ପରୀକ୍ଷିତ ଏପରି ସୁଶାସନ କରୁଥିଲେ ଯେ ତାଙ୍କ ରାଜ୍ୟରେ କୌଣସି ବ୍ୟକ୍ତି ମାଦକ ଦ୍ରବ୍ୟର ସେବନ କରୁନଥିଲା, ତାଙ୍କ ରାଜ୍ୟରେ କୌଣସି ବ୍ୟକ୍ତି ମାଂସାହାର କରୁନଥିଲା ବା ତାମସିକ ଆହାର କରୁନଥିଲା, ତାଙ୍କ ରାଜ୍ୟରେ କୌଣସି ବ୍ୟକ୍ତି ଅବୈଧ ଯୌନ ସମ୍ବନ୍ଧ ରଖୁନଥିଲା ବା ଦ୍ୱୈତ କ୍ରୀଡ଼ାରେ ଲିପ୍ତ ନଥିଲା, ତାହା ହିଁ ହେଉଛି ପ୍ରକୃତ ଶାସନ। ଏବଂ ସେପରି ଶାସନରେ ପ୍ରଜାମାନେ ପ୍ରକୃତ ପକ୍ଷେ ସୁଖୀ ହୋଇପାରିବେ। କିନ୍ତୁ ଯେଉଁ ରାଜ୍ୟରେ ଏସବୁ କାର୍ଯ୍ୟ ଚାଲିଛି ସେ ରାଜ୍ୟର ପ୍ରଜାମାନେ କେବେ ସୁଖୀ ହୋଇପାରିବେ ନାହିଁ। ତେଣୁ କଳି ଦେଖିଲା ଯେ ମହାରାଜ ପରୀକ୍ଷିତଙ୍କର ରାଜ୍ୟରେ ଏପରି କୌଣସି ସ୍ଥାନ ନାହିଁ, ଯେଉଁ ଚାରିଟି ସ୍ଥାନ ମହାରାଜ ପରୀକ୍ଷିତ ପ୍ରଦାନ କରିଛନ୍ତି ସେ ସ୍ଥାନରେ ସେ ନିବାସ କରିପାରିବ।
पुनश्च जाचमानाय जात रूपं ददात प्रभु। तेणु कलि पुनश्च महाराज परीक्षित आउ गोटे स्थान मागिला पंचम स्थान एवं कलीर अनुरोध रे महाराज परीक्षित पंचम स्थान प्रदान कले कलि को जात रूप अर्थात स्वर्ण जेउठारे स्वर्ण रहिछि जेउठारे धन संपत्ति रहिछि से कलि प्रवेश करियो। तेणु कलि को ए पंचम स्थान मिलिगला जत्र अनृतम मदम कामम ये सब सेठारे रहिछि अर्थात जेउठारे स्वर्ण रहिछि सेठारे मिथ्या भाषण रहिब लोक धन संपत्ति में मिथ्या कथा कहिबे मिथ्या कथा कही धन संपत्ति अर्जन करिबे। अनृतम मदम सेठारे अहंकार रहिछि बा मादक द्रव्य सेवन करिबे अर्थात जो जहां निकट अधिक धन रहिला से मादक द्रव्य रे ताकु व्यय करिबा व्यक्ति जौन संबंध स्थापन करिब काम वासना द्वारा प्रपीड़ित हो धन रही पाखरे एवं बैरी भाव पोषण करिब शत्रुता सृष्टि हो धन धन पाई शत्रुता सृष्टि साधारण कथा अर्थ अनर्थर कारण कहुए जे अर्थ हेले अनर्थ सृष्टि हे शत्रुता सृष्टि हे तेणु यहपर भाव महाराज परीक्षित जो कलि को पंचम स्थान प्रदान करदे कलि को गोटे सुजोग मिलगला महाराज परीक्षित राज्य में प्रवेश करने तेब कलि देखला जेपर्यंत महाराज परीक्षित रही शासक भाव एसबु स्थान प्रदान कले से आपण मैंने मोबाइल बंद रखत एवं प्रथम कहु गोटे घंटा बा देढ़ घंटा पाई मोबाइल बंद रहिले सृष्टि प्रलय हवनी तेणु कली देखला जेपर्यंत महाराज परीक्षित रही सब स्थान जात रूप व स्वर्ण स्थान प्रदान कले कली तार प्रभाव विस्तार कर तेणु कई कई प्रकृत पक्षे कथाकार कहते जे महाराज परीक्षित निजे स्वर्ण मुकुट पिंधे एवं कली तंकर स्वर्ण मुकुट रे प्रवेश करी महाराज परीक्षित बुद्धि को भ्रष्ट करदेला जहाफल महाराज परीक्षित एक भूल कर बसिले किंतु प्रकृत पक्षे आमर वैष्णव आचार्य मान कहिसंती जे कली महाराज परीक्षित पर जे महान भक्त बुद्धि को नष्ट करिवार सामर्थ्य तार नथिला तेणु जो मैंने कहते जे कली महाराज परीक्षित मुकुट रे बसी महाराज परीक्षित बुद्धि भ्रष्ट कला ता प्रकृत सत्य नुह प्रकृत पक्षे महाराज परीक्षित जो भूल कर बसिले तार प्रकृत कारण हेउछि ता भगवत इच्छा रे ही संगठित होता भगवान के इच्छा रे ही संगठित होता एवं भगवान चाहिए महाराज परीक्षित को माध्यम करने जहाफल ए जगत रे श्रीमद भागवत प्रचार हो एवं कलिजुग लोक मैंने श्रीमद भागवत रु कलिजुगर अंधकारमय जुगरे से दिग्दर्शन प्राप्त है से ज्ञानर आलोक प्राप्त है ताला भगवान उद्देश्य तेणु से महाराज परीक्षित परी जन श्रेष्ठ भक्त को माध्यम करते मात्र तेणु भगवत इच्छा रे महाराज परीक्षित एपरी एक भूल कर बसिले दिने महाराज परीक्षित जितेबले वन को जाई गोटे मृग पछरे धावमान होते मृग पछरे अधिक दूर धावमान से अत्यंत तृषार्थ हो पड़ते
खेदा तृष्णार पीड़ित हे महाराज परीक्षित जाइले श्रमिक मुनि आश्रम को सेठारे आशा करुथिले जे अति कमरे सेठारे किछि जल प्राप्त हेबे किंतु सेठारे जाय देखुछन्ति श्रमिक मुनि ध्यानमग्न तेणु महाराज परीक्षित संगे संगे क्रोधान्वित होइछन्ति से भावुछन्ति ए मुनि मोर आतिथ्य करिबाकु पड़िबो बोली जानिशुणि चक्षु बंद करिछन्ति ना प्रकृत पक्षे समाधिरे अछन्ति एपरी चिंता करी महाराज परीक्षित जेतेबेले आश्रम को जाई तृषार्त जल प्राप्त ही पारिले नाही एवं मुनिंकर समाधि अवस्था रे तांको उपरे संदेह कले जे प्रकृत पक्षे मुनि ध्यानमग्न ना से जानिशुणि एपरी चक्षु बंद करिसंति तेणु सेतेबेले क्रोधान्वित ही जल प्राप्त नाही फेरी अछन्ति आश्रम रु आश्रम द्वारदेश देखुंत एक मृत सर्प पड़ रही तेणु निजर धन अग्रभाग महाराज परीक्षित से मृत सर्पटी को उठे नहीं मुनि गलादेश वेस्टर्न कर पकई आश्रम त्याग करते रास्त आसुंच महाराज परीक्षित से चिंता करण भक्त मैंने जेतेबेले कौनसी भूल करी बसंती सेतेबेले सेमाने हुए तो भूल करिबा समय रे सेमाने जानी पारि नथांती किंतु भूल करिबा परे सेमाने जानी पारंती जे सेमानक द्वारा गोटे भूल हेगला एवं सेथिपाई सेमाने अनुताप करिथांती से भूल पाई तेणु महाराज परीक्षित जेहेतु भगवान परम भक्त थिले तेणु से मध्य अनुताप करने को आरंभ कले कारण जे प्रकृत भक्त से ही अनुताप करे भक्त नुहे बा जे भक्त मनरे अहंकार रही से भूल कले तार भूल को से स्वीकार कर भावे जे मुं केबे भूल करी अन्य समस्त भूल करे ये होची व्यक्तिर अहंकार तेणु अहंकार जहाँ हृदय रही तार भूल को स्वीकार करे ना किंतु जो माने प्रकृत भक्त विनम्र से माने निजर भूल को बुझिपारी यदि निजे बुझी न पारती अन्य कहीं भूल को दर्शाई देले से माने सेतेपाई अनुतप्त ही थांते यह होची भक्तर लक्षण तेणु महाराज परीक्षित जेतेबेले फेरी आसुछन्ति निजर राजप्रसाद को मार्ग रे चिंता करुछन्ति जे प्रकृत पक्षरे मु जो कार्य कले ता मो द्वारा करिबा ठीक है मु होची देशर राज्यर शासक एवं शासकर कार्य होची मुनि ऋषि ब्राह्मण मानकर प्रजा मानकर रक्षा करिबा तेणु जने मुनि जे कि ध्यानमग्न तांकु रक्षा करिबा परिवर्ते मु तांकर गलादेशरे मृत सर्प बेष्टन कली यहा निश्चित भाव मो द्वारा बहुत बड़ भूल हो गल एवं ये भूल दंड मत अतिशीघ्र मिलवा उचित ताई मोर ए भूल संशोधन हम से महाराज परीक्षित कहते ध्रुवं तत्व में कृतदेव हेलनाथ जे यहा निश्चित सत्य जे मु देवता भगवान अवहेलना कर भगवान जो आदेश देखते जे राजा धर्म मार्ग राज्य परिचालन कर राजा भगवान आदेश को पालन करी राज्य शासन कर राजा भगवान प्रतिनिधित्व करी गो ब्राह्मण रक्षा कर प्रजा मान सुरक्षा प्रदान किंतु मु आज जो कार्य कली ताद्वारा मुनि पर चरण में अपराध कली एवं भगवान आदेश अवमानना कले ध्रुवं तत्व में कृतदेव हेलनाथ दूरत व्यसननाथ दीर्घा एवं यार परिणाम कौन हम जे निश्चित भाव दूरत व्यसनम अर्थात अति महा घोर विपत्ति निश्चित भाव मो ऊपर को माड़ आस महाघोर विपत्तिर सम्मुखीन होबी तेणु
ଏଇ ବିପତ୍ତି ନା ନ ଅତି ଦୀର୍ଘା ଅତି ଶୀଘ୍ର ଏଇ ବିପତ୍ତି ଆସିବ ମୁଁ ଅନୁଭବ କରିପାରୁଛି। ତେଣୁ ତଦସ୍ତୁ କାମ ହି ଅଘନିଷ୍ଠୁତା ଆୟମେ। ତେଣୁ ମହାରାଜ ପରୀକ୍ଷିତ କହୁଛନ୍ତି ଯେ ମୁଁ ସେ ବିପତ୍ତିର କାମନା କରୁଛି ବର୍ତ୍ତମାନ। ମୁଁ ଯେଉଁ ବଡ଼ ଅପରାଧ ମୁନିବରଙ୍କ ଚରଣରେ କଲି ତାର ସେ ଅପରାଧରୁ ମୁକ୍ତ ହେବା ପାଇଁ ଏ ଯେଉଁ ମହା ବିପତ୍ତି ଆସିବାର କଥା ସେ ଅତି ଶୀଘ୍ର ଆସୁ ସେ ବିପତ୍ତି। ତଦସ୍ତୁ କାମ ହି ଅଘନିଷ୍କୃତା ଆୟମେ, ଯାହାଦ୍ୱାରା ମୋର ପାପ ଦୂର ହେଇଯିବ, ପାପରେ ମୁଁ ପ୍ରାୟଶ୍ଚିତ କରିବି ସେ ମହା ବିପତ୍ତିକୁ ଭୋଗ କରି। ତାଦ୍ୱାରା କଣ ହେବ ନା ମୁଁ ଆଉ କେବେ ଏପରି ଅପରାଧ କରିବି ନାହିଁ। ତେଣୁ ଏହିପରି ଚିନ୍ତା କରି ମହାରାଜ ପରୀକ୍ଷିତ ଯେତେବେଳେ ନିଜର ରାଜପ୍ରସାଦକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣେ ଶମିକ ମନିକର ପୁତ୍ର ଶୃଙ୍ଗୀ ଯିଏକି ଏକ ବ୍ରାହ୍ମଣ ବାଳକ ଥିଲା, ସେ ପାର୍ଶ୍ୱବର୍ତ୍ତୀ ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲା। ନଦୀରେ ସ୍ନାନ କରୁଥିବା ସମୟରେ ସେ ଯେତେବେଳେ ଶୁଣିବାକୁ ପାଇଲା ଯେ ଦେଶର ରାଜା ତାର ପିତାଙ୍କର ଗଳାରେ ମୃତ ସର୍ପ ବେଷ୍ଟନ କରିଛନ୍ତି, ସେତେବେଳେ ଶୃଙ୍ଗୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ସେହି ନଦୀରେ ସ୍ନାନ କରୁଥିବା ଅବସ୍ଥାରେ ନଦୀ ଜଳକୁ ହାତରେ ନେଇ ସେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ପ୍ରଦାନ କଲା। ଏବଂ ସେହି ଅଭିଶାପ ପ୍ରଦାନ ସମୟରେ ପ୍ରକୃତ ପକ୍ଷେ ଶୃଙ୍ଗୀ ତାର ବ୍ରହ୍ମ ଶକ୍ତିର ଦୁରୁପଯୋଗ କଲା। ଶୃଙ୍ଗୀ ଦେଖାଇବାକୁ ଚାହୁଁଥିଲା ତାର ସଙ୍ଗୀ ବ୍ରାହ୍ମଣ ବାଳକମାନଙ୍କୁ ଯେ ତାର କେତେ ଶକ୍ତି ରହିଛି, ତାହା ହିଁ ଥିଲା ବ୍ରାହ୍ମଣ୍ୟ ଶକ୍ତିର ପ୍ରଥମ ଦୁରୁପଯୋଗ। ସେଇଠାରୁ ବ୍ରାହ୍ମଣମାନଙ୍କର ପତନ ଆରମ୍ଭ ହେଲା। ବ୍ରାହ୍ମଣମାନେ ଯେତେବେଳେ ବ୍ରହ୍ମ ଶକ୍ତିର ଦୁରୁପଯୋଗ କଲେ ବ୍ରାହ୍ମଣମାନଙ୍କର ପତନ ଆରମ୍ଭ ହେଲା, ଏହି ଶୃଙ୍ଗୀଠାରୁ ପତନ ଆରମ୍ଭ ହେଲା। ତେଣୁ ଏହି ଶୃଙ୍ଗୀ ବ୍ରହ୍ମଶାପ ଦେଇ କହିଲା ଆଜିଠାରୁ ସପ୍ତମ ଦିନରେ ତକ୍ଷକ ଦଂଶନରେ ସର୍ପ ଦଂଶନରେ ମହାରାଜ ପରୀକ୍ଷିତଙ୍କର ମୃତ୍ୟୁ ହେବ। ଏହା ହିଁ ଥିଲା ଶୃଙ୍ଗୀର ଅଭିଶାପ। ତେଣୁ ଏହି ଅଭିଶାପ ପ୍ରଦାନ କରି ଶୃଙ୍ଗୀ ଯେତେବେଳେ ଆଶ୍ରମକୁ ଫେରିଆସିଲା ଏବଂ ଦେଖିଲା ତାଙ୍କର ପିତାଙ୍କର ଗଳାରେ ମୃତ ସର୍ପ ପଡ଼ି ରହିଛି, ଏବଂ ଶୃଙ୍ଗୀ ମଧ୍ୟ ଅନୁଭବ କରୁଛି ଯେ ସେ ମଧ୍ୟ ଗୋଟିଏ ଭୁଲ କରିଦେଲା, ଦେଶର ରାଜାଙ୍କୁ ସେ ଏକ ଛୋଟ ଅପରାଧ ପାଇଁ ବହୁତ ବଡ଼ ଅଭିଶାପ ପ୍ରଦାନ କଲା। ତେଣୁ ଶୃଙ୍ଗୀ ନିଜେ ଅତ୍ୟନ୍ତ ଦୁଃଖିତ ହୋଇ ଏବଂ ପିତାଙ୍କର ଗଳାରେ ମୃତସର୍ପକୁ ଦର୍ଶନ କରି ଏବଂ ନିଜର ଅପରାଧ କଥା ମନେ ପକାଇ ସେ କ୍ରନ୍ଦନ କରିବାକୁ ଆରମ୍ଭ କଲା ଉଚ୍ଚସ୍ୱରରେ। ତେଣୁ ଏହିପରି ଭାବରେ ଯେତେବେଳେ ଶୃଙ୍ଗୀ ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଆରମ୍ଭ କଲା ସେତେବେଳେ ମୁନି ଶମିକଙ୍କର ଧ୍ୟାନ ଭଗ୍ନ ହେଲା। ସେ ଦେଖୁଛନ୍ତି ଶୃଙ୍ଗୀ କ୍ରନ୍ଦନ କରୁଛି, ତେଣୁ ତାକୁ କ୍ରନ୍ଦନ କରିବାର କାରଣ ଜିଜ୍ଞାସା କଲା। ସେତେବେଳେ ଶୃଙ୍ଗୀ ଏସବୁ ଘଟଣାବଳୀର ବର୍ଣ୍ଣନା କଲା ଯେ ସେ କିପରି ଦେଶର ରାଜାଙ୍କୁ ଅଭିଶାପ ପ୍ରଦାନ କରିଛି। ତେଣୁ ଶମିକ ମୁନି ଶୃଙ୍ଗୀର ଏ କଥା ଶ୍ରବଣ କରି ତାକୁ ଭର୍ତ୍ସନା କଲେ, ସେ ମୃତ ସର୍ପଟିକୁ ଫିଙ୍ଗି ଦେଇ ଶୃଙ୍ଗୀକୁ କହିଲେ ଯେ ସାମାନ୍ୟ ଗୋଟିଏ ଅପରାଧ ପାଇଁ ତୁ ଦେଶର ଶାସକ ମହାରାଜ ପରୀକ୍ଷିତଙ୍କ ପରି ଜଣେ ମହାନ ଭକ୍ତଙ୍କୁ ଏପରି ଅଭିଶାପ ପ୍ରଦାନ କରିବା ତୋର ଠିକ୍ ହେଇନି, ସାଧାରଣ ଦୋଷ ପାଇଁ ଏତେ ବଡ଼ ଦଣ୍ଡ ଏହା ଉଚିତ ନୁହେଁ, ରାଜା ଦେଶର ଶାସକ ଏବଂ ପ୍ରଜାମାନଙ୍କର ସୁରକ୍ଷାଦାତା, ସେ ବ୍ରାହ୍ମଣ ଏବଂ ମୁନିଋଷିମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି, ତେଣୁ ଯଦି ରାଜା ନ ରହିବ ତାହେଲେ ଦେଶର ପ୍ରଜାମାନଙ୍କୁ ସୁରକ୍ଷା କିଏ ପ୍ରଦାନ କରିବ, ତେଣୁ ରାଜା ଯଦି ତୃଷାର୍ତ୍ତ ହୋଇ ଆମ ଆଶ୍ରମକୁ ଆସିଥିଲେ କିଛି ଜଳଲାଭ ଆଶାରେ ଆମେ ତାଙ୍କୁ ଜଳ ପ୍ରଦାନ କରିପାରିଲେ ନାହିଁ, ସେ କ୍ରୋଧାନ୍ୱିତ ହୋଇ ଏକ ମୃତସର୍ପ ବେଷ୍ଟନ କଲେ ଏହା ଏତେ ବଡ଼ ଅପରାଧ ନୁହେଁ, କିନ୍ତୁ ତୁ ଯେଉଁ ଅଭିଶାପ ପ୍ରଦାନ କରିଛୁ ଏହା ହେଉଛି ମହାନ ବଡ଼ ଅପରାଧ, ଏ ମହାନ ଅପରାଧ। କିନ୍ତୁ ଯେତେବେଳେ ଶୃଙ୍ଗୀ ଅପରାଧ
କରିସାରିଛି ଏବଂ ଅଭିଶାପ ଦେଇସାରିଛି ରାଜାଙ୍କୁ, ଶ୍ରମିକ ମୁନି ବର୍ତ୍ତମାନ ଆଉ କିଛି କରିବା ସ୍ଥିତିରେ ନଥିଲେ, ତେଣୁ ସେ ଅତି ଦୁଃଖିତ ହୃଦୟରେ ମହାରାଜ ପରୀକ୍ଷିତଙ୍କ ନିକଟକୁ ଏ ଅଭିଶାପ କଥା, ଏ ସମ୍ବାଦ ପ୍ରେରଣ କଲେ। ମହାରାଜ ପରୀକ୍ଷିତ ଯଦିଓ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ ଏବଂ ସେ ଚାହିଁଥିଲେ ଏ ଅଭିଶାପକୁ ଖଣ୍ଡନ ମଧ୍ୟ କରିପାରିଥାନ୍ତେ, କିନ୍ତୁ ମହାରାଜ ପରୀକ୍ଷିତ ଏ ଅଭିଶାପକୁ ଖଣ୍ଡନ କରିନଥିଲେ। ଏହା ଭଗବତ ଇଚ୍ଛା ଜ୍ଞାନ କରି ମହାରାଜ ପରୀକ୍ଷିତ ଏ ଅଭିଶାପକୁ ଗ୍ରହଣ କରିନେଇଥିଲେ। ସେ ଭାବିଥିଲେ ଯେ ମୋର ଅପରାଧର ଏ ଅଭିଶାପ ହେଉଛି ପ୍ରକୃତ ଦଣ୍ଡ, ତାଦ୍ୱାରା ମୁଁ ଏ ଅପରାଧରୁ ମୁକ୍ତ ହେବି। ତେଣୁ ଅତ୍ୟନ୍ତ ହର୍ଷିତ ହୃଦୟରେ ମହାରାଜ ପରୀକ୍ଷିତ ଏ ଅଭିଶାପକୁ ଗ୍ରହଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ରାଜ୍ୟ ତ୍ୟାଗ କରିଥିଲେ। ତାଙ୍କର ପୁତ୍ର ଜନ୍ମଜୟକୁ ରାଜଗାଦୀରେ ଅଭିଷିକ୍ତ କରି ମହାରାଜ ପରୀକ୍ଷିତ ରାଜ୍ୟ ତ୍ୟାଗ କରି ଗଙ୍ଗା ନଦୀ ତଟରେ ଉପବେଶନ କରି ମୃତ୍ୟୁର ପ୍ରତୀକ୍ଷା କରୁଥିଲେ ଏବଂ ମହାରାଜ ପରୀକ୍ଷିତ ବ୍ରତ ନେଇଥିଲେ ଯେ ସେ ଅନ୍ନ ଜଳ ମୃତ୍ୟୁ ପର୍ଯ୍ୟନ୍ତ ଆଉ ଅନ୍ନ ଜଳ ଗ୍ରହଣ କରିବେ ନାହିଁ। ଯେଉଁ ଅନ୍ନ ଜଳର ଜଳାକୁ ସହ୍ୟ କରି ନ ପାରି ମହାରାଜ ପରୀକ୍ଷିତ ଏତେ ବଡ଼ ଅପରାଧ କରିଦେଲେ, ବର୍ତ୍ତମାନ ସେହି ମହାରାଜ ପରୀକ୍ଷିତ ବ୍ରତ ଗ୍ରହଣ କରୁଛନ୍ତି ଯେ ମୃତ୍ୟୁ ପର୍ଯ୍ୟନ୍ତ ସେ ଅନ୍ନ ଜଳ ଗ୍ରହଣ କରିବେ ନାହିଁ ଏବଂ ଗଙ୍ଗା ନଦୀ ତଟରେ ଉପବେଶନ କରି ମହାରାଜ ପରୀକ୍ଷିତ ଏପରି ଏକ ବ୍ୟକ୍ତିର ପ୍ରତୀକ୍ଷା କରୁଛନ୍ତି ଯିଏ ତାଙ୍କୁ ତାଙ୍କ ଜୀବନର ଏହି ଅନ୍ତିମ 7 ଦିନ ଧରି ତାଙ୍କୁ ଭଗବାନଙ୍କର କଥା ଶ୍ରବଣ କରାଇବ। ମହାରାଜ ପରୀକ୍ଷିତଙ୍କର ରାଜ୍ୟ ତ୍ୟାଗ କଥା ଶ୍ରବଣ କରି ଅନେକ ମୁନିଋଷି ସେଠାରେ ଆସି ଉପସ୍ଥିତ ହୋଇଥିଲେ ଏବଂ ମହାରାଜ ପରୀକ୍ଷିତ ସମସ୍ତ ମୁନିଋଷିମାନଙ୍କୁ ଗୋଟିଏ ପ୍ରଶ୍ନ କରିଥିଲେ, ଯେଉଁ ପ୍ରଶ୍ନର ଉତ୍ତର ସମସ୍ତ ମାନବ ସମାଜ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ମହାରାଜ ପରୀକ୍ଷିତ ମୁନିଋଷିମାନଙ୍କୁ ପ୍ରଶ୍ନ କରିଥିଲେ ଯେ ମୁନିଗଣ ଆପଣମାନେ କୃପା କରି କୁହନ୍ତୁ ଯେ ଯେଉଁ ବ୍ୟକ୍ତିର ମୃତ୍ୟୁ ଅତି ନିକଟରେ ତାର କର୍ତ୍ତବ୍ୟ କ'ଣ ଏବଂ ଜୀବନରେ ମନୁଷ୍ୟର କର୍ତ୍ତବ୍ୟ କ'ଣ। ଗୋଟିଏ ପ୍ରଶ୍ନରେ ପ୍ରକୃତପକ୍ଷେ ସେ 2ଟି ପ୍ରଶ୍ନ ପଚାରିଥିଲେ, ଯେ ଗୋଟିଏ ହେଉଛି ଯେ ମନୁଷ୍ୟର ଜୀବନରେ କର୍ତ୍ତବ୍ୟ କ'ଣ ଏବଂ ବିଶେଷ ରୂପରେ ମୃତ୍ୟୁ ସମୟରେ ତାର କ'ଣ କର୍ତ୍ତବ୍ୟ। ଏ ପ୍ରଶ୍ନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ପ୍ରତ୍ୟେକ ମନୁଷ୍ୟ ତାହା ଜାଣିବା ଉଚିତ ଯେ ପ୍ରକୃତପକ୍ଷେ ଜୀବନରେ ମନୁଷ୍ୟର ବାସ୍ତବିକ କର୍ତ୍ତବ୍ୟ କ'ଣ ଏବଂ ମୃତ୍ୟୁ ସମୟରେ ତାର କ'ଣ କର୍ତ୍ତବ୍ୟ ହେବା ଉଚିତ, ସେ କ'ଣ କରିବା ଉଚିତ। ତେଣୁ ଯେଉଁ ମୁନିଋଷିମାନେ ସେଠାରେ ଏକତ୍ରିତ ହୋଇଥିଲେ ସେମାନେ ସମସ୍ତେ ମହାରାଜ ପରୀକ୍ଷିତଙ୍କର ଏ ପ୍ରଶ୍ନ ଶ୍ରବଣ କରି ଭିନ୍ନ ଭିନ୍ନ ଉତ୍ତର ପ୍ରଦାନ କରିଥିଲେ। କେହି ମୁନି ଯିଏକି କର୍ମବାଦୀ ଥିଲେ ବା କର୍ମ ମୀମାଂସାର ସମର୍ଥକ ଥିଲେ, ସେମାନେ ମହାରାଜ ପରୀକ୍ଷିତଙ୍କୁ କହିଲେ ଯେ ରାଜନ୍, ମୃତ୍ୟୁ ସମୟରେ ତୁମେ ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ କରିବା ଉଚିତ। ସାଧାରଣ ଭାବରେ ଦେଖାଯାଏ ଯେ ମୃତ୍ୟୁ ସମୟରେ ଲୋକମାନେ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରିଥାନ୍ତି ପାପରୁ ମୁକ୍ତ ହେବା ପାଇଁ। ତେଣୁ କେହି କେହି ମୁନିଋଷି ମହାରାଜ ପରୀକ୍ଷିତଙ୍କୁ ଏପରି ପ୍ରସ୍ତାବ ଦେଲେ ଦାନ ଧର୍ମ କରିବା ପାଇଁ, କିନ୍ତୁ ମହାରାଜ ପରୀକ୍ଷିତ ଏଥି ଏହି ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ। କାରଣ ସେ ପ୍ରକୃତପକ୍ଷେ ନିଜେ ଜାଣିଥିଲେ ଯେ ଜୀବନରେ ମନୁଷ୍ୟର କର୍ତ୍ତବ୍ୟ କ'ଣ ଏବଂ ମୃତ୍ୟୁ ସମୟରେ କର୍ତ୍ତବ୍ୟ କ'ଣ, କାରଣ ସେ ଥିଲେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ। କିନ୍ତୁ ଜଗତର ମଙ୍ଗଳ ପାଇଁ ମହାରାଜ ପରୀକ୍ଷିତ ଏପରି ପ୍ରଶ୍ନ ମୁନିଋଷିମାନଙ୍କ ସମ୍ମୁଖରେ ରଖିଛନ୍ତି, ଯାହାଦ୍ୱାରା ସମସ୍ତ ଜଗତବାସୀ ଏ ପ୍ରଶ୍ନର ଉତ୍ତର ଶ୍ରବଣ କରି ଉପକୃତ ହେବେ। ତେଣୁ ମହାରାଜ ପରୀକ୍ଷିତ ଏ ପ୍ରଶ୍ନ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ। ପୁଣି କେହି ମୁନିଋଷି କହିଲେ, ରାଜନ୍,
ତୁମେ ବର୍ତ୍ତମାନ ଜ୍ଞାନର ଅନୁଶୀଳନ କର। କିନ୍ତୁ ମହାରାଜ ପରୀକ୍ଷିତ ଏ ଉତ୍ତରରେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ। ପୁଣି କେହି କେହି କହିଲେ, ରାଜନ ତୁମେ ଅଷ୍ଟାଙ୍ଗ ଯୋଗର ଅଭ୍ୟାସ କର। ମହାରାଜ ପରୀକ୍ଷିତ ଏପରି ଉତ୍ତରରେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ। ସେ ଏପରି ଏକ ବ୍ୟକ୍ତିର ପ୍ରତୀକ୍ଷା କରୁଥିଲେ ଯିଏକି ତାଙ୍କୁ ସଠିକ୍ ଉତ୍ତର ଦେଇପାରିବ। ସେହି ସମୟରେ ଶ୍ରୀ ସୁଖଦେବ ଗୋସ୍ୱାମୀ ସେ ସ୍ଥାନରେ ଆସି ଉପସ୍ଥିତ ହେଲେ। ଶ୍ରୀ ସୁଖଦେବ ଗୋସ୍ୱାମୀ, ହରେର ଗୁଣ କ୍ଷିପ୍ତମତି ଭଗବାନ ବାଦରାୟଣୀ, ଯେଉଁ ଶ୍ରୀ ସୁଖଦେବ ଗୋସ୍ୱାମୀ ହରେର ଗୁଣ କ୍ଷିପ୍ତମତି, ଯାହାଙ୍କର ମନ ସବୁ ସମୟରେ ଭଗବାନ ହରିଙ୍କର ଗୁଣଗାନରେ ନିମଗ୍ନ ହୋଇଛି, ସେ ତାଙ୍କର ଅନ୍ୟ କୌଣସି ବାହ୍ୟ ଚିନ୍ତା ବା ବାହ୍ୟ ଶରୀର ଜ୍ଞାନ ନାହିଁ, ସେ ଭଗବାନଙ୍କର କଥାରେ ଏତେ ନିମଗ୍ନ ଚିତ୍ତ ହୋଇଛନ୍ତି ଶ୍ରୀ ସୁଖଦେବ ଗୋସ୍ୱାମୀ ଯେ ସେ ତାଙ୍କର ଗୋଟିଏ ଶରୀର ଅଛି ସେ କଥା ବି ସେ ଜାଣିପାରୁନାହାନ୍ତି ବା ମନେ ରଖିପାରୁନାହାନ୍ତି ଯେ ତାଙ୍କର ଗୋଟିଏ ଶରୀର ଅଛି, ଶରୀରର ଯତ୍ନ ନେବା ଆବଶ୍ୟକ। ଆମେ ସବୁ ସମୟରେ ଶରୀର ସର୍ବସ୍ୱ, ଯେ ମୁଁ ଆମେ ଭାବୁଛେ ମୁଁ ଏଇ ଶରୀର, ଏଇ ଶରୀରର ଯତ୍ନ ନେବା ମୋର ପ୍ରଥମ କାର୍ଯ୍ୟ, ତେଣୁ ଆମେ ଶରୀରକୁ ପରିଷ୍କାର ରଖୁଛେ, ଶରୀରକୁ ସଜଉଛେ, ଶରୀର ଅତି ଆମର ଅତି ପ୍ରିୟ, ନିଜ ଶରୀର ଅତି ପ୍ରିୟ ହୋଇଯାଉଛି। କିନ୍ତୁ ଶ୍ରୀ ସୁଖଦେବ ଗୋସ୍ୱାମୀ ଭଗବାନଙ୍କ ଗୁଣରେ ଏତେ ନିମଗ୍ନ ଚିତ୍ତ ଥିଲେ ଯେ ସେ ତାଙ୍କର ଶରୀର ଜ୍ଞାନ ନଥିଲା, ସେ ଭୁଲି ଯାଇଥିଲେ ତାଙ୍କର ଗୋଟିଏ ଶରୀର ଅଛି, ସେଥିପାଇଁ ସେ ଉଲଗ୍ନ ରୂପରେ ବିଚରଣ କରୁଥିଲେ। ସାଧାରଣ ଭାବରେ ଲୋକମାନେ ତାଙ୍କୁ ପାଗଳ ପରି ଜ୍ଞାନ କରୁଥିଲେ, ତେଣୁ ଯେତେବେଳେ ସେ ଶ୍ରୀ ସୁଖଦେବ ଗୋସ୍ୱାମୀ ସେ ସ୍ଥାନରେ ଆସି ଉପସ୍ଥିତ ହେଲେ, ସେତେବେଳେ ମହାରାଜ ପରୀକ୍ଷିତ ଏବଂ ଅନ୍ୟ ସେଠାରେ ଉପସ୍ଥିତ ଥିବା ମୁନି ଋଷିମାନେ ସମସ୍ତେ କେବଳ ଶ୍ରୀ ବ୍ୟାସଦେବ ଏବଂ ନାରଦ ମୁନିଙ୍କୁ ଛାଡ଼ି ଅନ୍ୟ ସମସ୍ତ ମୁନି ଋଷିମାନେ ଶ୍ରୀ ସୁଖଦେବ ଗୋସ୍ୱାମୀଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତେ ଦଣ୍ଡାୟମାନ ହୋଇ ତାଙ୍କୁ ପ୍ରଣାମ କଲେ ଏବଂ ମହାରାଜ ପରୀକ୍ଷିତ ଶ୍ରୀ ସୁଖଦେବ ଗୋସ୍ୱାମୀଙ୍କ ଚରଣରେ ନିପତିତ ହୋଇ ଶ୍ରୀ ସୁଖଦେବ ଗୋସ୍ୱାମୀଙ୍କୁ ଆସନ ପ୍ରଦାନ କରି ତାଙ୍କୁ ପୁନଃ ସେହି ପ୍ରଶ୍ନ କଲେ ଯେଉଁ ପ୍ରଶ୍ନ ସେ ଅନ୍ୟ ମୁନିଷମାନଙ୍କୁ କରିଥିଲେ। ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁ ପୁରୁଷ ସେ ୟତ୍ କାର୍ଯ୍ୟ ମ୍ରିୟମାଣସ୍ ସର୍ବଥା। ପରୀକ୍ଷିତ ମହାରାଜ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ କୃପା କରି କହନ୍ତୁ, ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁ ପୁରୁଷ ସେ ୟତ୍ କାର୍ଯ୍ୟ ମ୍ରିୟମାଣସ୍ ସର୍ବଥା। ହେ ମୁନିଶ୍ରେଷ୍ଠ, ହେ ଯୋଗୀ ଶ୍ରେଷ୍ଠ, ଆପଣ କୃପା କରି କହନ୍ତୁ ଯେ ଜୀବନରେ, ମନୁଷ୍ୟ ଜୀବନରେ ବ୍ୟକ୍ତି ସିଦ୍ଧି କିପରି ପ୍ରାପ୍ତ ହେବ, ଜୀବନରେ ପରିପୂର୍ଣ୍ଣତାକୁ କିପରି ପ୍ରାପ୍ତ ହେବ, ତାର ଜୀବନରେ କର୍ତ୍ତବ୍ୟ କ'ଣ, ଏବଂ ବିଶେଷ ଭାବରେ ମ୍ରିୟମାଣସ୍ ସର୍ବଥା, ମୃତ୍ୟୁ ସମୟରେ ବ୍ୟକ୍ତିର କ'ଣ କର୍ତ୍ତବ୍ୟ, କାରଣ ପ୍ରତ୍ୟେକ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏପରି କେହି କହିପାରିବେ ନାହିଁ ଯେ ସେ ଏତିକି ବର୍ଷ ଜୀବିତ ରହିବେ, ଯେକୌଣସି ସମୟରେ ମୃତ୍ୟୁ ଆସିପାରେ, ମୃତ୍ୟୁ ବାଳକ ପାଇଁ ଆସିପାରେ, ଯୁବା ପାଇଁ ଆସିପାରେ, ବୃଦ୍ଧ ପାଇଁ ବି ଆସିପାରେ, ଯେକୌଣସି ସମୟରେ ମୃତ୍ୟୁ ଆସିପାରେ, ତେଣୁ ଆମକୁ ସବୁ ସମୟରେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇ ରହିବାକୁ ହେବ, ମୃତ୍ୟୁ ସମୟରେ ଆମର କର୍ତ୍ତବ୍ୟ କ'ଣ ଆମକୁ ଜାଣିବାକୁ ହେବ। ତେଣୁ ପରୀକ୍ଷିତ ମହାରାଜ ଆମ ମାନଙ୍କ ପାଇଁ ଏ ପ୍ରଶ୍ନ କରିଛନ୍ତି ଶ୍ରୀ ସୁଖଦେବ ଗୋସ୍ୱାମୀଙ୍କୁ ଯେ ଜୀବନରେ ମନୁଷ୍ୟର କର୍ତ୍ତବ୍ୟ କ'ଣ, ଜୀବନରେ ମନୁଷ୍ୟ କି କର୍ତ୍ତବ୍ୟ ସମ୍ପାଦନ କଲେ ସିଦ୍ଧିକୁ ପ୍ରାପ୍ତ ହେବ, ତାର ଜୀବନ ପୂର୍ଣ୍ଣ ହେବ, ଏବଂ ବିଶେଷ ଭାବରେ ମୃତ୍ୟୁ ସମୟରେ ତାର କ'ଣ କର୍ତ୍ତବ୍ୟ ହେବା ଉଚିତ। ତେଣୁ ମହାରାଜ ପରୀକ୍ଷିତଙ୍କର ଏପରି ପ୍ରଶ୍ନ ଶ୍ରବଣ କରି ଶ୍ରୀ ସୁଖଦେବ ଗୋସ୍ୱାମୀ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି
ଏବଂ ମହାରାଜ ପରୀକ୍ଷିତଙ୍କ ପ୍ରଶ୍ନର ଭୁରି ଭୁରି ପ୍ରଶଂସା କରୁଛନ୍ତି। ବରିୟାନ ଏସତେ ପ୍ରଶ୍ନ କୃତ ଲୋକ ହିତଂ ନୃପଃ। ସୁଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ୍, ତୁମେ ଯେଉଁ ପ୍ରଶ୍ନ କରିଛ ସେ ପ୍ରଶ୍ନ ସର୍ବଶ୍ରେଷ୍ଠ ପ୍ରଶ୍ନ। ଯେତେ ପ୍ରଶ୍ନ ରହିଛି ସମସ୍ତ ପ୍ରଶ୍ନ ମଧ୍ୟରେ ଏ ପ୍ରଶ୍ନ ହେଉଛି ସର୍ବଶ୍ରେଷ୍ଠ ପ୍ରଶ୍ନ। କାହିଁକି ନା କୃତ ଲୋକ ହିତଂ ନୃପଃ, କାରଣ ତୁମେ ଏଇ ଯେଉଁ ପ୍ରଶ୍ନ କରିଛ ତୁମେ ନିଜ ପାଇଁ ଏ ପ୍ରଶ୍ନ କରିନ, ନିଜର ସ୍ୱାର୍ଥ ପାଇଁ ଏ ପ୍ରଶ୍ନ କରିନ, ଲୋକ ହିତ ପାଇଁ ତୁମେ ଏ ପ୍ରଶ୍ନ କରିଛ। କୃତ ଲୋକ ହିତଂ ନୃପଃ, ସମସ୍ତ ଲୋକମାନଙ୍କର ମଙ୍ଗଳ ପାଇଁ ତୁମେ ଏ ପ୍ରଶ୍ନ କରିଛ, ସେଥିପାଇଁ ତୁମର ଏ ପ୍ରଶ୍ନ ସର୍ବଶ୍ରେଷ୍ଠ ପ୍ରଶ୍ନ। ଆତ୍ମବିତ୍ ସମ୍ମତ ପୁଂସା ସ୍ୱତ ବ୍ୟାଧିନୀ ୟତ୍ ପରଃ। ଏବଂ ଏପରି ପ୍ରଶ୍ନ ଆତ୍ମବିତ୍ ମାନଙ୍କ ଦ୍ୱାରା ସମ୍ମତ, ଯେଉଁମାନେ ଆତ୍ମଜ୍ଞାନ ଲାଭ କରିଛନ୍ତି ସେମାନେ ମଧ୍ୟ ଏହିପରି ପ୍ରଶ୍ନକୁ ସ୍ୱୀକାର କରିଥାନ୍ତି, ସମ୍ମତି ପ୍ରଦାନ କରିଥାନ୍ତି। ଏବଂ ସମସ୍ତ ଶ୍ରବଣୀୟ ବିଷୟମାନଙ୍କ ମଧ୍ୟରେ ଏପରି ପ୍ରଶ୍ନର ଉତ୍ତର ସର୍ବଶ୍ରେଷ୍ଠ ଶ୍ରବଣୀୟ ବିଷୟ। ଆମେ ସଂସାରରେ ବିଭିନ୍ନ ପ୍ରକାର କଥା ଶ୍ରବଣ କରୁଛେ, ଗ୍ରାମ୍ୟ କଥା, ସମାଜ କଥା, ରାଜନୀତି କଥା, ଏସବୁ ବିଭିନ୍ନ ପ୍ରକାର କଥା ଶ୍ରବଣ କରୁଛେ, ସେଥିରେ ମନୋନିବେଶ କରୁଛେ। କିନ୍ତୁ ସମସ୍ତ ଶ୍ରବଣ ମଧ୍ୟରେ ସର୍ବଶ୍ରେଷ୍ଠ ଶ୍ରବଣୀୟ ବିଷୟ ତାହା ହେଉଛି ଏହି ପ୍ରଶ୍ନର ଉତ୍ତର। ସେଥିପାଇଁ ସୁଖଦେବ ଗୋସ୍ୱାମୀ କହୁଛନ୍ତି, ସ୍ୱତ ବ୍ୟାଧିନୀ ରାଜେନ୍ଦ୍ର ନୃଣାଂସନ୍ତି ସହସ୍ରଶ ଅପଶ୍ୟତଂ ଆତ୍ମତତ୍ତ୍ୱଂ ଗୃହେ ସୁଗୃହ ମେଧିନା। ଯେଉଁମାନେ ଗୃହ ମେଧି ଅର୍ଥାତ୍ ଗୃହରେ ରହିବା ପାଇଁ ବ୍ରତ ନେଇଛନ୍ତି ସେମାନେ ଆତ୍ମତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ସେଥିପାଇଁ କହୁଛନ୍ତି ସ୍ରୋତ ବ୍ୟାଧିନୀ ରାଜେନ୍ଦ୍ର ନୃଣାଂସନ୍ତି ସହସ, ଏପରି ବ୍ୟକ୍ତିମାନେ ଏ ପ୍ରଶ୍ନର ଉତ୍ତର ଶ୍ରବଣ ନ କରି ଅନ୍ୟ କଥା ମାନ ଶ୍ରବଣ କରିବା ପାଇଁ ଆଗ୍ରହୀ ହୋଇଥାନ୍ତି, ଗ୍ରାମ୍ୟ କଥାରେ ଆଗ୍ରହୀ, ରାଜନୀତିରେ ଆଗ୍ରହୀ, ସମାଜ କଥାରେ ଆଗ୍ରହୀ, ଏସବୁ କଥାରେ ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି, କିନ୍ତୁ ଏ ପ୍ରଶ୍ନର ଉତ୍ତର ଶ୍ରବଣ କରିବା ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ସେଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜଙ୍କ ପରୀକ୍ଷିତଙ୍କର ଏ ପ୍ରଶ୍ନର ଭୁରି ଭୁରି ପ୍ରଶଂସା କରି ତାର ଉତ୍ତର ଦେବାକୁ ଯାଉଛନ୍ତି। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ, ହେ ରାଜନ୍, ତସ୍ମାତ୍ ସର୍ବାତ୍ମନା ରାଜନ୍ ହୃଦିସ୍ଥଂ କୁରୁ କେଶବ। ହେ ରାଜନ୍, ତୁମେ ଯଦି ମୃତ୍ୟୁ ସମୟରେ ବ୍ୟକ୍ତିର କ'ଣ କର୍ତ୍ତବ୍ୟ ବା ଜୀବନରେ ବ୍ୟକ୍ତି କିପରି ସିଦ୍ଧିକୁ ପ୍ରାପ୍ତ ହେବ ତାହା ଯଦି ଜାଣିବାକୁ ଚାହ, ତାହେଲେ ତୁମେ ଏହି କାର୍ଯ୍ୟ କର। କ'ଣ? ତସ୍ମାତ୍ ସର୍ବାତ୍ମନା ରାଜନ୍ ହୃଦିସ୍ଥଂ କୁରୁ କେଶବ। ହେ ରାଜନ୍, ଯେଉଁ ଭଗବାନ କେଶବ କୃଷ୍ଣ ସର୍ବାତ୍ମନା ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି, ତୁମେ ତାଙ୍କୁ ହୃଦୟରେ ଧାରଣ କର। ତାହେଲେ କେହି କେହି ଭାବିବେ, ଯଦି ଭଗବାନ ସମସ୍ତଙ୍କ ହୃଦୟରେ ନିବାସ କରୁଛନ୍ତି ପୁଣି ତାଙ୍କୁ ହୃଦୟରେ ଧାରଣ କରିବାର ଅର୍ଥ କ'ଣ? ଯଦିଓ ସେହି ଭଗବାନ ସମସ୍ତଙ୍କ ହୃଦୟରେ ନିବାସ କରୁଛନ୍ତି ପରମାତ୍ମା ରୂପରେ, କିନ୍ତୁ ଆମେ କେତେଜଣ ତାଙ୍କୁ ଅନୁଭବ କରୁଛେ ହୃଦୟରେ, ଯେ ଭଗବାନ ମୋର ହୃଦୟରେ ବସିଛନ୍ତି, ଆମେ କେତେଜଣ ଅନୁଭବ କରୁଛୁ? ତେଣୁ ଯେତେବେଳେ କୁହାଯାଉଛି ହୃଦୟରେ ଧାରଣ କର, ଅର୍ଥାତ୍ ଆମେ ଭଗବାନଙ୍କୁ ଅନୁଭବ କରିବା, ତାଙ୍କୁ ସ୍ମରଣ କରିବା, ଯେ ଭଗବାନ ମୋର ହୃଦୟରେ ନିବାସ କରୁଛନ୍ତି, ତାହା ହିଁ ହେଉଛି ପ୍ରକୃତ କୃଷ୍ଣ ଚେତନା। ଯେତେବେଳେ ଆମେ ସବୁ ସମୟରେ ଭଗବାନ କୃଷ୍ଣଙ୍କୁ ଅନୁଭବ କରିବା, ସେ ଆମର ହୃଦୟରେ ନିବାସ କରୁଛନ୍ତି, ତାଙ୍କର ସ୍ମରଣ କରିବା, ତାହା ହିଁ ହେଉଛି କୃଷ୍ଣ ଚେତନା। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ୍, ହୃଦିସ୍ଥଙ୍କ ରୁ କେଶବ,
तुम्हें भगवान कृष्ण को हृदय धारण कर, मन रे धारण कर। हृदय पर्यायवाची शब्द मन, तेना हृदय धारण करिवार अर्थ मन रे धारण कर, मन रे चिंता कर। से कृष्ण चिंता कृष्ण चेतना रे रुह, ताहा ही कृष्ण चेतना। हृदयस्थं कुरु केशव म्रियमाण ही अवहित ततो जासि परांगति। तेणु कृष्ण को हृदय मन धारण कले कौन हम ना ततो जासि परांगति, व्यक्ति परम गति को प्राप्त हो, श्रेष्ठ गति को प्राप्त हो, श्रेष्ठ लक्ष्य को प्राप्त हो। एवं से श्रेष्ठ लक्ष्य कौन ना व्यक्ति ए भौतिक संसार रो भय बा दुख रु मुक्त है, से भगवान कर परम धाम गोलोक वृंदावन को प्राप्त हो, ताहि हेउछि श्रेष्ठ गति। जेतेबेला आम भौतिक संसार को त्याग करे भगवान कर परम धाम को प्राप्त हो, जो धाम को प्राप्त हेले जदगत्वान निवर्तन थे तद्धाम परम मम, जो धाम को प्राप्त हेले पुनः इस संसार रे हमर पुनरागमन हेबला। जन्म मृत्यु चक्र आम सबदिन मुक्त हो पार, संसार दुख रु सबदिन मुक्त हो पार, ताही होची श्रेष्ठ गति। अन्यथा भगवान कृष्ण जपरी कहते आब्रह्म भुवन आलोक पुनर् आवर्तन अर्जुन, ये संसार एपरिक स्वर्गलोक बा सर्वोत्तम लोक ब्रह्मलोक जन्म ग्रहण कले पुणी पुनर्जन्म रही, पुणी आम को संसार को फेर पड़ा पृथ्वी लोक को पुणी से संसार कष्ट भोग करने को पड़े। क्षीणे पुण्य मर्त्य लोकम विशंति, जिते पुण्य क्षीण हो पुणी आम मर्त्य लोक को आस। तेणु यह श्रेष्ठ गति नुहे, स्वर्गगति को लोक श्रेष्ठ गति बोली चिंता कर थांते, किंतु स्वर्गगति भी श्रेष्ठ गति नुहे, कारण क्षीणे पुण्य मर्त्य लोकम विशंति। जेतेबेले पुण्य बल व्यक्ति स्वर्ग लोक लाभ करुचे, पुण्य को भोग कर सारे पुणी मृत्यु लोक आस, तेणु यह श्रेष्ठ गति हो न पारे। किंतु जो लोक को प्राप्त हेले व्यक्ति पुनः ये भौतिक संसार को आसब ना, ताही हूँ श्रेष्ठ गति। भौतिक संसार दुख आ भोग करना ताही हूँ श्रेष्ठ गति। तेणु श्रीसुखदेव गोस्वामी कहते जे तुम्हें से भगवान कृष्ण को हृदय धारण कर, मन धारण कर, तांकर स्मरण कर। तस्मात् भारत सर्वात्मा भगवान ईश्वर हरि श्रोतव्य कीर्तितव्य स्मर्तव्य इच्छता अभयम्। तुम्हें यदि प्रकृति संसार निर्भय हेपाई चाह, भय मुक्त हेपाई चाह, ताहले से भगवान जे कि समस्त प्राणी मानकर नियंत्रणकारी परम ईश्वर एवं जे समस्त दुख को हरण करी पारंती, से तंकर नाम होची हरि। से भगवान कर कथा श्रवण कर, श्रोतव्य कीर्तितव्य, भगवान कर कथा कीर्तन कर, तंकर नाम कीर्तन कर। हरे कृष्णा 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 हरे हरे, हरे राम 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 हरे हरे। श्रोतव्य कीर्तितव्य स्मर्तव्य इच्छतांग भयम्। तेन भगवान कर कथा श्रवण कर, तांकर ना कथा कीर्तन कर, नाम कीर्तन कर, एवं तांको मन मध्यरे स्मरण कर, ताहले व्यक्ति संसार भयरु सबदिन पाई मुक्त हो पार। एवं संसार सबुठारु बड़ भय है मृत्यु भय, तेणु मृत्यु भयरु मुक्त हेबार सर्वोत्तम उपाय है भगवान कृष्णकर कथा श्रवण कीर्तन एवं स्मरण। तेणु श्री सुखदेव गोस्वामी जितेबले एक कथा महाराज परीक्षित को कहले, महाराज परीक्षित संपूर्ण भाव संतुष्ट हेले सुखदेव गोस्वामी उत्तर श्रवण करे। तेणु महाराज परीक्षित सुखदेव गोस्वामी को भगवान कृष्ण कथा श्रवण करने प्रश्न कले, भगवान कृष्ण संबंध में
ତାଙ୍କୁ ପ୍ରଶ୍ନ କଲେ, କାରଣ ସେ ଚାହୁଁଥିଲେ ତାଙ୍କ ଜୀବନର ଅନ୍ତିମ ସମୟ ଯେଉଁ ସାତ ଦିନ ରହିଛି, ଏଇ ସାତ ଦିନ ଧରି ସେ ଅନ୍ନ ଜଳ ତ୍ୟାଗ କରିଛନ୍ତି, ତେଣୁ କୌଣସି ବାଧା ତାଙ୍କ ପାଇଁ ନାହିଁ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। ଆମର ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଅନେକ ବାଧା ରହିଛି, ଆମର କ୍ଷୁଧା ରହିଛି, ତୃଷ୍ଣା ରହିଛି। ଆମେ ଅଧିକ ସମୟ ଭଗବାନଙ୍କ କଥା ଶ୍ରବଣ କଲେ ହୁଏତ ଭାବୁଛେ ବର୍ତ୍ତମାନ ଭୋକ ଲାଗିଲାଣି, ବା ତୃଷ୍ଣା ଆସିଲାଣି ଜଳ ପିଇବା ପାଇଁ ଇଚ୍ଛା ହେଉଛି, ବା ନିଦ ଆସିଲାଣି। ଅନେକ ସମୟରେ ଭଗବାନଙ୍କର କଥା ଶ୍ରବଣ ସମୟରେ ଅନେକ ବ୍ୟକ୍ତି ନିଦ୍ରା ଯାଇଥାନ୍ତି, ଏସବୁ ବାଧା, ଭଗବାନଙ୍କର କଥା ଶ୍ରବଣରେ ବାଧା, କ୍ଷୁଧା ତୃଷ୍ଣା ନିଦ୍ରା ଏସବୁ ବାଧା। ତେଣୁ ଏସବୁ ବାଧା ରହିଛି ଭଗବାନଙ୍କର କଥା ଶ୍ରବଣରେ। କିନ୍ତୁ ପରୀକ୍ଷିତ ମହାରାଜ ଯେତେବେଳେ ମୃତ୍ୟୁ ମୁଖରେ ପତିତ ହେବାକୁ ଯାଉଛନ୍ତି, ବର୍ତ୍ତମାନ ଏ ସମସ୍ତ ବାଧାକୁ ସେ ଦୂର କରିଦେଇଛନ୍ତି, ଯେହେତୁ ସେ କ୍ଷୁଧା ତୃଷ୍ଣାଙ୍କୁ ତ୍ୟାଗ କରିବା ପାଇଁ ଅନ୍ନ ଜଳ ତ୍ୟାଗ କରିଛନ୍ତି, ବ୍ରତ ନେଇଛନ୍ତି ଅନ୍ନ ଜଳ ଗ୍ରହଣ କରିବେ ନାହିଁ ବା ନିଦ୍ରା ଯିବେ ନାହିଁ, ତେଣୁ ତାଙ୍କର ଭଗବାନଙ୍କର କଥା ଶ୍ରବଣରେ କୌଣସି ବାଧା ନାହିଁ। ତେଣୁ ଅନବରତ ସେ ସାତ ଦିନ ଧରି ସେ ଭଗବାନଙ୍କର କଥା ଶ୍ରବଣ କରିବାର ପ୍ରୟାସୀ ହୋଇଛନ୍ତି, ଏବଂ ଏହିପରି ଭାବରେ କୃଷ୍ଣ କଥାରେ ସମ୍ପୂର୍ଣ୍ଣ ମନୋନିବେଶ କରିବା ପାଇଁ ସ୍ଥିର କରିଛନ୍ତି। ତେଣୁ ମହାରାଜ ପରୀକ୍ଷିତଙ୍କର ଏପରି ଆଗ୍ରହ ଦର୍ଶନ କରି ଶ୍ରୀ ସୁଖଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତର କଥା ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରାଇଛନ୍ତି, ଏବଂ ମହାରାଜ ପରୀକ୍ଷିତ ଅତ୍ୟନ୍ତ ଆନନ୍ଦର ସହିତ ସେ ଭଗବାନ କୃଷ୍ଣଙ୍କର କଥାମୃତ ପାନ କରୁଛନ୍ତି। ତେଣୁ ଏହିପରି ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ଯାଏ ଶ୍ରୀ ସୁଖଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ବିଭିନ୍ନ ଅବତାରଙ୍କର କଥା, ତାଙ୍କର ଲୀଳା କଥା, ସୃଷ୍ଟିର କଥା ଏସବୁ ବିସ୍ତୃତ ପୂର୍ବକ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି। ନବମ ସ୍କନ୍ଦରେ ବିଭିନ୍ନ ବଂଶ କଥା, ବଂଶର ବର୍ଣ୍ଣନା ଆସିଛି, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏସବୁର ବର୍ଣ୍ଣନା ମଧ୍ୟ ଶ୍ରୀ ସୁଖଦେବ ଗୋସ୍ୱାମୀ କରିଛନ୍ତି, ଏବଂ ସେ ବଂଶରେ ଉତ୍ପନ୍ନ ରାଜାମାନଙ୍କର ମହାନ ଗୁଣାବଳୀ ମଧ୍ୟ କୀର୍ତ୍ତନ କରିଛନ୍ତି। ତେଣୁ ବର୍ତ୍ତମାନ ପରୀକ୍ଷିତ ମହାରାଜ ଶ୍ରୀ ସୁଖଦେବ ଗୋସ୍ୱାମୀଙ୍କୁ ପୁଣି ପ୍ରଶ୍ନ କରୁଛନ୍ତି ଯେ କଥିତ ବଂଶ ବିସ୍ତାର, ଯେ ନବମ ସ୍କନ୍ଦରେ ଶ୍ରୀ ସୁଖଦେବ ଗୋସ୍ୱାମୀ ଯେଉଁ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶର ବର୍ଣ୍ଣନା କରିଛନ୍ତି, ତାକୁ ଉଲ୍ଲେଖ କରି ଶ୍ରୀ ପରୀକ୍ଷିତ ମହାରାଜ କହୁଛନ୍ତି, କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟ, ଯେ ଆପଣ ବର୍ତ୍ତମାନ ଯେଉଁ ସୋମବଂଶ ଏବଂ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ସୂର୍ଯ୍ୟବଂଶର ବର୍ଣ୍ଣନା କଲେ ବିସ୍ତାର ପୂର୍ବକ, ତେଣୁ ପୁଣି କହିଲେ ନା ରାଜ୍ଞାଂଚ ଉଭୟ ବଂଶାନାଂ ଚରିତଂ ପରମାଧୂତମ, ଯେ ଆପଣ ଏଇ ଦୁଇ ବଂଶର ବର୍ଣ୍ଣନା କଲେ ଏବଂ ଦୁଇ ବଂଶରେ ଉତ୍ପନ୍ନ ହୋଇଥିବା ଯେଉଁ ରାଜାମାନେ ସେମାନଙ୍କର ଅଦ୍ଭୁତ ଚରିତାବଳୀ ତା ମଧ୍ୟ ଆପଣ ବର୍ଣ୍ଣନା କରିଛନ୍ତି। ଅବତରିଜ ୟଦୁବଂଶେ ଭଗବାନ ଭୂତ ଭାବନା, ଏବଂ ଭଗବାନ କୃଷ୍ଣ ଯେ କି ଭୂତ ଭାବନ, ଅର୍ଥାତ୍ ଯେ ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଭାବରେ ରହିଛନ୍ତି, ହୃଦୟରେ ରହିଛନ୍ତି, ବା ପ୍ରାଣୀମାନେ ଯେଉଁ ଭଗବାନଙ୍କୁ ସ୍ମରଣ କରିପାରନ୍ତି ହୃଦୟରେ ବା ମନରେ, ଯିଏକି ସର୍ବହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି, ସର୍ବ ଅନ୍ତର୍ଯ୍ୟାମୀ, ଏବଂ ଯେ ସମସ୍ତ ପ୍ରାଣୀମାନଙ୍କର ସ୍ମରଣୀୟ ବିଷୟ, ସେ ଭଗବାନ ଭୂତ ଭାବନ ଅବତରିଜ ୟଦୁବଂଶେ, ସେ ଭଗବାନ ମହାରାଜ ପରୀକ୍ଷିତ କହୁଛନ୍ତି, ସେ ଭଗବାନ କୃଷ୍ଣ ସେ ଯଦୁବଂଶରେ ଅବତରଣ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି, ଅବତରିଜ ୟଦୁବଂଶେ ଭଗବାନ ଭୂତ ଭାବନ।
कृतवान यानि कर्माणि तानि नो वद विस्तरात्। तेणु से भगवान जो सब कर्म करिसंति जदुवंशरे अवतरित है ताको आपण मो सम्मुखरे विस्तार पूर्वक वर्णना करंतु। तेणु वर्तमान परीक्षित महाराज भगवान कृष्णंकर कथा विशेष भाव श्रवण करने से आग्रह प्रकाश करपर्यंत नवम स्कंद जाए भगवान कृष्णंकर विभिन्न अवतार कथा से श्रवण कर सारी एवं भगवान कृष्ण किपरि सृष्टि कार्य करुछंती विष्णु रूप से कथा मध्य से श्रवण कर सारी। तेणु वर्तमान से भगवान कृष्ण लीला कथा श्रवण करने प्रयास से महाराज सुखदेव गोस्वामी को प्रश्न करुछंती भगवान कृष्ण जदुवंश उत्पन्न है कौन कौन सब लीला करिसंती एवं भगवान कृष्ण सहित महाराज परीक्षित वंशर जो संपर्क ताहा अत्यंत निविड़ संपर्क। तेणु से कथा स्मरण करी महाराज परीक्षित कहते पितामह मे समरे अमर जयी मोर पितामह परीक्षित महाराज पिता थे अभिमन्यु अभिमन्युर पिता होंगे अर्जुन एवं पांडव मान। तेणु परीक्षित महाराज कहते जे मोर पितामह अर्जुन से महान योद्धा थे किंतु कुरुक्षेत्र युद्ध रे जो योद्धा माने अंशग्रहण करथिले जेपरी कहते देवव्रताध्याय रथ तिमिंगले जे कुरुक्षेत्र युद्ध रे कौरव पक्षरे जो योद्धा माने थिले सेमानक मध्यरे जेपरी देवव्रत अर्थात भीष्मदेव भीष्मदेव देवव्रतादि अतिरथे तिमिंगले अर्थात भीष्मदेव आदि जो अतिरथ माने थिले कौरव सेनारे से माने सब तिमिंगल सदृश थिले। तिमिंगल बहुत बड़ तिमि माछ जहाँकि तिमि माछ को मध्य गिली पकाई था तिमिंगल या समुद्र रे देखा जाती एमाने बड़ बड़ महासागर एपरिक गोटे गोटे जहाज को मध्य गिली देवाई ये तिमिंगल समर्थ जदि कौन गोटे बड़ जहाज से सम्मुख में पड़गला तिमिंगल मान पूरा जहाज को गिली दे। तेणु परीक्षित महाराज कहते जे कुरुक्षेत्र युद्ध जो समर हैला एथिरे जो योद्धा मान कौरव पक्ष एमाने अमर जय देवता मान को मध्य युद्ध जीणवाई समर्थ थे एवं विशेष भाव भीष्म द्रोण कर्ण आदि अतिरथ माने जो माने कि तिमिंगल सदृश थे से मानक युद्ध सम्मुखीन होगा युद्ध से विजय लाभ करने अर्जुन पक्ष संभव ना एवं अतिरथ से कहुए जो मैंने दस हजार रथी मान को एक समय दस हजार अधिक रथी मान सहित एक समय युद्ध करने जो मैंने समर्थ से अतिरथ कहुए। तेणु एपरी योद्धा मान जो मैंने कौरव पक्ष से युद्ध जय करवा संभवपर न किंतु ता संभव है किपर अर्जुन पक्ष केवल गोटे कारण हेतु संभव है कहते दूरत्व कौरव सैन्य सागर जे कौरव सैन्य सागर को पार होगा अत्यंत कठिन था ए कौरव सेना गोटे सागर सदृश थे समुद्र सदृश जपर सागर को पार होगा अति कठिन ठीक से कौरव सेना को पार होगा अति कठिन व्यापार था। प्रकृत पक्ष देखा गले पांडव पक्ष मात्र सात अक्षौणी सेना थे एवं कौरव मान पक्ष एगार अक्षौणी सेना
तेणु सेना दृष्टि देखले पांडव मान कौरव पक्षे अधिक सेना थिले चारि अक्षुणी सेना अधिक थिले एवं महान अतिरथी माने थिले भीष्म द्रोण कर्ण आदि तांकर सम्मुखीन हवापाई पांडव पक्षे अर्जुन मध्य समर्थ नथिले तेणु प्रकृत पक्षे युद्ध एक विषम युद्ध थिला तेणु महाराज परीक्षित कहते दूरत्वय सैन्य सागर ए कौरव पक्षर सेना माने सागर सदृश थिले जो मान को युद्ध जिणीमा अत्यंत दुस्तर थिले कठिन थिले कृत्वा अतरं वत्स पदम स्मयत प्लवाः तेणु मोर पितामह अर्जुन से कौरव सैन्य सागर जहाँ को अतिक्रम करने अति कठिन थिला से ताकु पार हो गल किपरि भाव पार हेले ना वत्स पद माने बाछुरी बाछुरी पाद बाछुरी खुरा बहुत छोट छोट खुरा से खुरार जो गर्त हुए गात हो जाए से केते जल धर से गात बहुत कम तेणु परीक्षित महाराज कहते जे जो दूरत्वय सैन्य सागर कौरव सैन्य सागर थिला अर्थात जो सैन्य सागर को सैन्य सागर को पार होगा अति कठिन थिला मोर पितामह अर्जुन से कौरव सैन्य सागर वत्सपदर जलपरी हो गल बाछुरी पादर जीक जल धरे से जलपरी सगर हो गला यह किपरि संभव थिला स्मयत प्लवा कारण मोर पितामह जो भगवान कृष्ण चरण कमल रूपी नौकार आश्रय ग्रहण कले तेणु भगवान कृष्ण चरण कमल रूपी नौकार आश्रय ग्रहण करथिबा हेतु तांका कौरव सैन्य सागर जल वत्सपदर जलपरी हो गल तार अर्थ जो माने भगवान कृष्ण चरण कमल रूपी नौकार आश्रय ग्रहण करिवे से मानक संसार सागर जल वत्सपदर जलपरी हो से माने अति सहजरे संसार सागर को पार हो संसार सागर जिते सब बाधा विघ्न रही से समस्त बाधा विघ्न को भगवान कृष्ण कृपार से माने उत्तीर्ण हो तेणु परीक्षित महाराज कहते से ही भगवान श्रीकृष्ण जहां कृपार मोर पितामह कौरव सैन्य सागर को पार हो गले एवं से ही भगवान कृष्ण से आम परिवार को एवं मत किपर सा द्रोणास्त्र विप्लुष्ट इदं मदंगम कि मोर यही अंग द्रौणी अर्थात अश्वत्थमार ब्रह्मास्त्र द्वारा दग्धीभूत हो जाइला एवं संतान बीजं कुरु पांडवानां एवं मुथली एकमात्र कौरव एवं पांडव मानकर एकमात्र संतान बीज अर्थात एकमात्र संतान मु रही थी जदि मु नष्ट हो जाती मोर माता गर्भरे ताहले आउ कही बंची न था कारण कौरव पक्ष समस्त मृत्यु होता पक्ष कही बंची ना एवं पांडव मान पक्ष पांच भाई एवं गर्भरे थे परीक्षित महाराज तेणु एकमात्र संतान बीज को गौरव एवं पांडव मान थे परीक्षित महाराज एवं अश्वत्थामा तांकु मध्य बध करने ब्रह्मास्त्र प्रेरण करथिला तेणु परीक्षित महाराज कहते मुझे एकमात्र कौरव एवं पांडव मान संतान बीज थी जुगोपकुक्षी गत आत्त चक्र किंतु से भगवान कौन कले मत गर्भर यही ब्रह्मास्त्र कबल रक्षा कले एवं किपर भाव गत आत्त चक्र भगवान कृष्ण निजर चक्र को हस्त धारण करी
ମୋର ମାତାଙ୍କର ଗର୍ଭରେ ପ୍ରବେଶ କରି ମୋତେ ରକ୍ଷା କଲା। କାହିଁକି ନା ମାତୁସ୍ତମେୟ ଶରଣଂ ଗତାୟ, କାରଣ ମୋର ମାତା ଭଗବାନ କୃଷ୍ଣଙ୍କର ଶରଣ ଗ୍ରହଣ କରିଥିଲେ। ଯେହେତୁ ମୋର ମାତା ଭଗବାନ କୃଷ୍ଣଙ୍କର ଶରଣ ଗ୍ରହଣ କରିଥିଲେ, ତେଣୁ ଭଗବାନ କୃଷ୍ଣ ମୋର ରକ୍ଷା କଲେ ଗର୍ଭରେ। ତେଣୁ ସେଇ ଭଗବାନ କୃଷ୍ଣଙ୍କର ଗୁଣାବଳୀ ଲୀଳାବଳୀ ମୁଁ ଶ୍ରବଣ କରିବା ପାଇଁ ଉତ୍ସାହୀ ହେଇଛି। ହେ ମୁନିଶ୍ରେଷ୍ଠ, ଆପଣ କୃପା କରି କୁହନ୍ତୁ ଯେ ଭଗବାନ କୃଷ୍ଣ କାହିଁକି ମଥୁରା ତ୍ୟାଗ କରି ନନ୍ଦ ବ୍ରଜକୁ ଗମନ କଲେ, ପିତାମାତାଙ୍କୁ ତ୍ୟାଗ କରି ନନ୍ଦ ବ୍ରଜକୁ ଗମନ କଲେ, ଏବଂ ନନ୍ଦ ବ୍ରଜରେ ବୃନ୍ଦାବନରେ ସେ କେଉଁ କେଉଁ ଲୀଳାମାନ କରିଥିଲେ, ଏବଂ ସେ କାହିଁକି ନିଜର ମାତୁଳ କଂସକୁ ବଧ କଲେ। ଏହିପରି ପରୀକ୍ଷିତ ମହାରାଜଙ୍କର ଅନେକ ପ୍ରଶ୍ନ, କୃଷ୍ଣ ସମ୍ବନ୍ଧୀୟ ପ୍ରଶ୍ନ, ଏବଂ ସେ ଭଗବାନ କୃଷ୍ଣଙ୍କର ଏହି ସମସ୍ତ ଲୀଳାବଳୀ ସେ ବର୍ତ୍ତମାନ ଶ୍ରବଣ କରିବା ପାଇଁ ଆଗ୍ରହୀ ହୋଇଛନ୍ତି। ଯେହେତୁ ଭଗବାନ କୃଷ୍ଣଙ୍କ ସହିତ ସେ ବାଲ୍ୟକାଳରୁ ମାତୃଗର୍ଭରୁ ସେ ଯୁକ୍ତ, ଭଗବାନ କୃଷ୍ଣଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ, ତେଣୁ କୃଷ୍ଣଙ୍କର ଗୁଣାବଳୀ ଶ୍ରବଣ କରିବା ପାଇଁ ମହାରାଜ ପରୀକ୍ଷିତ ଆଗ୍ରହୀ ହୋଇଛନ୍ତି। ତାଙ୍କର ଆଗ୍ରହ ଦର୍ଶନ କରି ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ ତୁମେ ଅନ୍ନ ଜଳକୁ ତ୍ୟାଗ କରିଛ, ନିଦ୍ରାକୁ ତ୍ୟାଗ କରିଛ, ଅନବରତ ଭାବରେ ଏପର୍ଯ୍ୟନ୍ତ ତୁମେ ଭଗବାନଙ୍କର ଲୀଳାବଳୀ ଶ୍ରବଣ କରି ଆସିଛ, ତେଣୁ ବର୍ତ୍ତମାନ ତୁମେ ଟିକେ ବିଶ୍ରାମ କର। ତୁମକୁ କ୍ଷୁଧା ଲାଗୁଥିବ, ତୃଷ୍ଣାରେ ତୁମେ ପୀଡ଼ିତ ହେଉଥିବ, ନିଦ୍ରା ଦ୍ୱାରା ପୀଡ଼ିତ ହେଉଥିବ, ତୁମେ ଟିକେ ବିଶ୍ରାମ କର, ତାପରେ ମୁଁ ପୁଣି କୃଷ୍ଣ କଥା କହିବି। କିନ୍ତୁ ପରୀକ୍ଷିତ ମହାରାଜ କହୁଛନ୍ତି, ନା ନୈଷାତି ଦୁଃସହ କ୍ଷୀନା ତ୍ୟକ୍ତଦନ ଅପି ବାଧତେ, କହୁଛନ୍ତି ଯେ ମୁଁ ଦିନେ ସମୟ ଥିଲା ମୁଁ କ୍ଷୁଧା ଏବଂ ତୃଷ୍ଣା ଦ୍ୱାରା ପୀଡ଼ିତ ହୋଇଥିଲି, ଏବଂ ସେ ପୀଡ଼ିତ ହୋଇ ଶ୍ରମିକ ମୁନିଙ୍କ ଗଳାରେ ମୃତ ସର୍ପ ବେଷ୍ଟନ କରିଥିଲି, ଯାହାଦ୍ୱାରା ମୁଁ ଆଜି ଅଭିଶପ୍ତ ହୋଇ ମୃତ୍ୟୁର ପ୍ରତୀକ୍ଷା କରୁଛି। କିନ୍ତୁ ବର୍ତ୍ତମାନ ମୁଁ ସେ କ୍ଷୁଧା ଏବଂ ତୃଷ୍ଣା ଯାହାକୁ ମୁଁ ତ୍ୟାଗ କରିଛି, ତ୍ୟକ୍ତୋଦମ ଉଦକ ଜଳ ତ୍ୟାଗ କରିଛି ଏବଂ ଅନ୍ନକୁ ତ୍ୟାଗ କରିଛି, ତେଣୁ ଏହାକୁ ବର୍ତ୍ତମାନ ମୁଁ ସହିବାକୁ ଶିଖି ନେଇଛି। ଏହି ଅନ୍ନ ଜଳ ବା କ୍ଷୁଧା ତୃଷ୍ଣା ମୋତେ ଆଉ ପୀଡ଼ିତ କରୁନାହାନ୍ତି। ତାହେଲେ ବର୍ତ୍ତମାନ ପରୀକ୍ଷିତ ମହାରାଜ କିପରି ଭାବରେ ଏହାକୁ ସହିବା ପାଇଁ ଶିକ୍ଷା ଗ୍ରହଣ କରିଛନ୍ତି? କ୍ଷୁଧା ତୃଷ୍ଣା ଯାଇକି ତାକୁ ସହିପାରୁଛନ୍ତି, ତାର କାରଣ କ'ଣ? ସେ ପୁଣି କହୁଛନ୍ତି, ପିବନ୍ତ ମୁଖାମ୍ଭୋଜ ଅଚ୍ୟୁତ ହରି କଥାମୃତ, ମୁଁ ଯେହେତୁ ଆପଣଙ୍କ ମୁଖରୁ ନିଃସୃତ ହରି କଥାମୃତ ତାହାକୁ ନିରନ୍ତର ପାନ କରୁଛି, ତେଣୁ ମୋତେ ଆଉ କ୍ଷୁଧା ତୃଷ୍ଣା ବାଧିତ କରୁନାହାନ୍ତି ବା ମୁଁ କ୍ଷୁଧା ତୃଷ୍ଣାରେ ପୀଡ଼ିତ ହେଉନି, ଯେହେତୁ ମୁଁ ହରି କଥାମୃତ ଆପଣଙ୍କ ମୁଖରୁ ପାନ କରୁଛି, ଅମୃତ ପାନ କରୁଛି, ହରି କଥାରୂପୀ ଅମୃତ ଯେତେବେଳେ ପାନ କରୁଛି, ତେଣୁ ମୋତେ ଆଉ ଏହି କ୍ଷୁଧା ତୃଷ୍ଣା ପୀଡ଼ିତ କରୁନାହାନ୍ତି, ମୁଁ ତାକୁ ସହିବା ପାଇଁ ଶିଖି ନେଇଛି। ଯେତେବେଳେ ମହାରାଜ ପରୀକ୍ଷିତ ଏପରି ଉତ୍ତର ଦେଲେ, ସେତେବେଳେ ସେ ସୁକୃତ ଗୋସ୍ୱାମୀ ବହୁତ ପ୍ରସନ୍ନ ହେଲେ। ତେଣୁ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ଏବଂ ନିଶମ୍ୟ ଭୃଗୁ ନନ୍ଦନ ସାଧୁ ବାଦମ, ତେଣୁ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି ସୌନକ ମୁନିଙ୍କୁ, ହେ ଭୃଗୁନନ୍ଦନ ଏକଥା ଶ୍ରବଣ କରି ଶ୍ରୀ ସୁକଦେବ ଗୋସ୍ୱାମୀ
महाराज परीक्षित साधुवाद साधु उक्ति श्रवण करी अत्यंत प्रीत एवं बया सखी स भगवान अथ विष्णुरातम बया सखी अर्थात श्री सुखदेव गोस्वामी से विष्णुरात अर्थात परीक्षित महाराज को प्रत्यर्च अभ्यर्थना करी प्रत्यर्च कृष्ण चरितं कलिकल्म सग्नम तेणु से श्री सुखदेव गोस्वामी महाराज परीक्षित साधुवाद प्रदान करी तंकर अभ्यर्थना करी से कृष्ण चरित कलिकल्म सग्न जे भगवान कृष्ण लीला कथा जहाँकि कलीर समस्त पाप को दूरीभूत करने सक्षम अर्थात जो मैंने भगवान कृष्ण कथा श्रवण कर कलीर समस्त बाधा को समस्त पाप को विदूरित अर्थात से समस्त पापरु मुक्त ही जानते एवं सेमाने कलीर समस्त प्रभाव मुक्त ही था कली कलमश को दूर करने जो कृष्ण कथा समर्थ बारभतुम बाहर तुम आरभत भागवत प्रधान तेणु वर्तमान सुखदेव गोस्वामी जे कि भागवत प्रधान भागवत कृष्ण भक्त मान मध्य श्रेष्ठ से वर्तमान भगवान कृष्ण लीला कथा वर्णन करने आरंभ कले परीक्षित महाराज सम्मुख रे तेबे ए लीला कथा आरंभ करने समय रे श्री सुखदेव गोस्वामी कहते वासुदेव कथा प्रश्न महाराज परीक्षित प्रशंसा करी कहते सम्यक व्यवसित बुद्धि तब राजर्षि सत्यम से श्री सुखदेव गोस्वामी अत्यंत प्रसन्न है महाराज परीक्षित कहते सम्यक व्यवस्थित बुद्धि तब राजर्षि सत्यम हे राजर्षि मान मध्य श्रेष्ठ परीक्षित महाराज तुम्हारा बुद्धि संपूर्ण भाव वर्तमान स्थिर है जहार बुद्धि अस्थिर से अन्य कथा श्रवण करने इच्छा करिवा कथार मनोनिवेश करिव किंतु जहार बुद्धि स्थिर से केवल भगवान कृष्ण कथा श्रवण में मनोनिवेश करिथा तेणु जेहेतु परीक्षित महाराज वर्तमान कृष्ण लीला श्रवण करने इच्छा प्रकाश करिसंती तेणु सुखदेव गोस्वामी महाराज परीक्षित कहते हे राजन तुम्हारा बुद्धि वर्तमान संपूर्ण भाव स्थिर हो जाएगी कहीं तुम्हें निरंतर भगवान कृष्ण कथा श्रवण करने इच्छा प्रकाश वासुदेव कथा अंते यज्जाता नैष्ठिकी रति भगवान कृष्ण कथार तुम्हारा रति उत्पन्न है आसक्ति उत्पन्न है कथा श्रवण करने तुम्हें आसक्त है तेणु एथर जना जा तुम्हारा बुद्धि संपूर्ण स्थिर है तुम्हें केवल कृष्ण कथा श्रवण करने प्रश्न करदेव गोस्वामी कहते वासुदेव कथा प्रश्न पुरुषां स्त्रीन पुनाते तेणु जो माने भगवान कृष्ण संबंध में प्रश्न करपरी तीन प्रकार पुरुष से माने पवित्र शुद्ध होने शुद्ध होतारंग प्रचक शत्रु तत्पाद सलिल तथा वक्तारंग जे भगवान कृष्ण कथा कहते वक्ता से भगवान कृष्ण कथा कही शुद्ध होते प्रचकम जे प्रश्नकर्ता जे भगवान कृष्ण संबंध में प्रश्न से मध्य शुद्ध होते एवं शेषर कहते शत्रु जो माने भगवान कृष्ण कथा श्रवण करते समस्त मध्य शुद्ध होते तेरे श्री विश्वनाथ चक्रवर्ती ठाकुर
ତାଙ୍କର ଟିକାରେ କହୁଛନ୍ତି ଯେ ସୁଖଦେବ ଗୋସ୍ୱାମୀ ଏଇ ଯୋଉ ତିନି ଜଣ ତିନି ପୁରୁଷଙ୍କର କଥା କହୁଛନ୍ତି ଯେଉଁମାନେ ଶୁଦ୍ଧ ହେଇଥାନ୍ତି ଏବଂ ଯେଉଁ କ୍ରମ ପ୍ରଦାନ କରୁଛନ୍ତି ସେଇ କ୍ରମରେ ହିଁ ସେମାନେ ଶୁଦ୍ଧ ହେଇଥାନ୍ତି ଅର୍ଥାତ୍ ଭଗବାନଙ୍କର କଥା କହୁଥିବା ବକ୍ତା ସେ ପ୍ରଥମେ ଶୁଦ୍ଧ ହୁଅନ୍ତି ଦ୍ୱିତୀୟରେ ପ୍ରଶ୍ନକର୍ତ୍ତା ଯେ କୃଷ୍ଣଙ୍କ ସମ୍ବନ୍ଧରେ ପ୍ରଶ୍ନ କରିଥାନ୍ତି ସେ ଶୁଦ୍ଧ ହୁଅନ୍ତି ଏବଂ ତୃତୀୟରେ ଯେଉଁମାନେ ସମସ୍ତେ ଶ୍ରବଣ କରିଥାନ୍ତି କୃଷ୍ଣ କଥା ସେମାନେ ଶୁଦ୍ଧ ହୁଅନ୍ତି ଏହି ପ୍ରକାର ତିନି ପ୍ରକାର ପୁରୁଷ କ୍ରମାନ୍ୱୟରେ ଶୁଦ୍ଧ ହୋଇଥାନ୍ତି କୃଷ୍ଣ କଥା ଶ୍ରବଣ କରି ତେବେ ବର୍ତ୍ତମାନ ଶ୍ରୀ ସୁଖଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର କଥା ତାଙ୍କର ଲୀଳା କଥା ବ୍ରଜ ଲୀଳା କଥା ତାଙ୍କର ଜନ୍ମଠାରୁ ଆରମ୍ଭ କରି ଭଗବାନ କୃଷ୍ଣଙ୍କର ବ୍ରଜ ଲୀଳା କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି ଶ୍ରୀ ପରୀକ୍ଷିତ ମହାରାଜଙ୍କର ସମ୍ମୁଖରେ ଏବଂ ମହାରାଜ ପରୀକ୍ଷିତ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଯେହେତୁ ସେ କୃଷ୍ଣଙ୍କ ସମ୍ବନ୍ଧ ତାଙ୍କର ଜନ୍ମଠାରୁ ତାଙ୍କର ଲୀଳା ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି ତେଣୁ ବର୍ତ୍ତମାନ ଶ୍ରୀ ସୁଖଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର ସେ ବ୍ରଜ ଲୀଳା କଥା ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରିବା ପାଇଁ ଯାଉଛନ୍ତି ତେବେ ଆମ ନିକଟରେ ମାତ୍ର ପାଞ୍ଚ ଦିନ ସମୟ ରହିଛି ତେଣୁ ଏହି ପାଞ୍ଚ ଦିନ ଭିତରେ ଆମେ ଭଗବାନ କୃଷ୍ଣଙ୍କର ସମସ୍ତ ବ୍ରଜଲୀଳା ଶ୍ରବଣ କରିବା ସମ୍ଭବ ନୁହେଁ ତେଣୁ ମୁଁ ଗୋଟିଏ ପ୍ରସଙ୍ଗ ସେଥିରୁ ଶ୍ରବଣ କରିବା ପାଇଁ ମନସ୍ଥ କରିଛି ଭଗବାନ କୃଷ୍ଣଙ୍କର ବ୍ରଜଲୀଳା ପ୍ରସଙ୍ଗ ମଧ୍ୟରେ ଭଗବାନ କୃଷ୍ଣଙ୍କୁ କୃଷ୍ଣଙ୍କର ବ୍ରଜଲୀଳାର ଅନ୍ତିମ ଚରଣ ଯେଉଁଥିରେ କି ସେ ଅରିଷ୍ଟାସୁର ଏବଂ ବ୍ୟମାସୁରର ବଧ କରିଥିଲେ ଏବଂ ତାଙ୍କର ଲୀଳା ସେହି ସମୟରେ ବ୍ରଜଲୀଳା ଶେଷ ହୋଇଥିଲା ଶେଷ ପର୍ଯ୍ୟାୟ ବ୍ରଜଲୀଳାର ଶେଷ ପର୍ଯ୍ୟାୟ ଏବଂ ତାପରେ ଭଗବାନ କୃଷ୍ଣ ମଥୁରା ଗମନ କରିବେ ବ୍ରଜଲୀଳାର ସମାପ୍ତି ପରେ ଏବଂ ଏହା ହେଉଛି ମଥୁରା ଗମନ ପ୍ରସଙ୍ଗର ଉଦ୍ଯୋଗ ତେଣୁ ଅରିଷ୍ଟାସୁର ବ୍ୟମାସୁରର କେଶୀର ଦୈତ୍ୟର ବଧ ପରେ କଂସ ଅକ୍ରୁରଙ୍କୁ ପ୍ରେରଣ କରୁଛି ବ୍ରଜଭୂମିକୁ କୃଷ୍ଣ ବଳରାମଙ୍କୁ ମଥୁରା ଆନୟନ କରିବା ପାଇଁ ତେବେ ଆମେ ଆଗାମୀକାଲିଠାରୁ ଚାରିଦିନ ପର୍ଯ୍ୟନ୍ତ ଆମେ ଭଗବାନ କୃଷ୍ଣଙ୍କର ଅରିଷ୍ଟାସୁର ଏବଂ କେଶୀଦୈତ୍ୟ ବଧ ତା ସହିତ ଅକ୍ରୁରଙ୍କର ବ୍ରଜଗମନ ପ୍ରସଙ୍ଗ ଶ୍ରବଣ କରିବା ଏବଂ ଏହିପରି ଭାବରେ ଆମେ ଭଗବାନ କୃଷ୍ଣଙ୍କର ଏହି ଲୀଳାକୁ ଆସ୍ୱାଦନ କରିବା ତେବେ କାଲି ଆମେ ଭଗବାନଙ୍କର ଅରିଷ୍ଟାସୁର ବଧ ଏବଂ ରାଧାକୁଣ୍ଡ ଶ୍ୟାମକୁଣ୍ଡର ଆବିର୍ଭାବ ସମ୍ବନ୍ଧରେ ଶ୍ରବଣ କରିବା ଏବଂ ଏହିପରି ଭାବରେ ଆମେ ଚାରିଦିନ ଧରି ଆଗକୁ ଅକ୍ରୁରଙ୍କର ବ୍ରଜଗମନ ପର୍ଯ୍ୟନ୍ତ ପ୍ରସଙ୍ଗ ଶ୍ରବଣ କରିବା ହରେ କୃଷ୍ଣ।